ମୁଁ କ୍ଷୀରି ଖାଇଛି ତ। ଗୋଟିଏ ଗାଁର ବାହାର ପଟେ ଏକ ଭଙ୍ଗା ଘର ଥିଲା। ସେଇ ଘରେ ରହୁଥିଲେ ଏକ ମାଙ୍କଡ଼, ଏକ ବିଲେଇ ଆଉ ଏକ ଚଢ଼େଇ। ଯାହା କିଛି ବି ମିଳୁଥିଲା ତାହା ହିଁ ଖାଇକି ବଞ୍ଚୁଥିଲେ ସେମାନେ। ଦିନେ ବିଲେଇ କହିଲା, ଆଜି ଆମେ କ୍ଷୀରି ବନେଇବା। ଏହା ଶୁଣି ମାଙ୍କଡ଼ ଆଉ ଚଢ଼େଇ ଖୁସି ହୋଇଗଲେ। ତାଙ୍କ ମୁହଁରୁ ଲାଳ ଟପକିବାକୁ ଲାଗିଲା। କ୍ଷୀରି ବନେଇବା ପାଇଁ କିଛି ଜିନିଷର ଦରକାର ଥିଲା। ସେସବୁ କିଏ ଆଣିବ, କୋଉଠୁ ଆଣିବ? ବିଲେଇ ମାଙ୍କଡ଼କୁ କହିଲା, କୋଉଠୁ ବି ଟିକେ ଗୁଡ଼ ନେଇକି ଆସ। ମାଙ୍କଡ଼ କହିଲା, ଏହା ତ ମୋ ପାଇଁ ବହୁତ ସହଜ। ତ ବିଲେଇ ଚଢ଼େଇକୁ କହିଲା, ତୁମେ ତୁମର ଚଞ୍ଚୁରେ ଭରିକି ଟିକିଏ ଚାଉଳ ନେଇକି ଆସ, 50 ଥର ଆଣିବାକୁ ପଡ଼ିବ। କିନ୍ତୁ ଚଢ଼େଇ କହିଲା, ଆରେ ଇଏ ତ ମୁଁ ଏବେ ହିଁ କରିଦେଉଛି। ଦୁଧ ଆଣିବାର ଦାୟିତ୍ୱ ସ୍ୱୟଂ ବିଲେଇ ନେଲେ। କ୍ଷୀରି ତ ତାକୁ ହିଁ ବନେଇବାର ଥିଲା, ଏବେ କାମ ତ ହେବାର ହିଁ ଥିଲା। ତିନି ଜଣ ନିଜ ନିଜ କାମ ଠିକ୍ ଭାବରେ ହିଁ କଲେ। ମାଙ୍କଡ଼ ବଡ଼ ଗୋଟିଏ ଗୁଡ଼ର ଟୁକୁରା ନେଇ ଆସିଲା। ଚଢ଼େଇ 50 ଥର ଯାଇକି ଚଞ୍ଚୁରେ ଭରି ଭରିକି ଚାଉଳ ନେଇକି ଆସିଲା, ଆଉ ବିଲେଇ ଜଣଙ୍କ ଘରଠୁ ଦୁଧର ପାତ୍ର ଚୋରି କରିକି ଆଣିଲା। ପାଖରେ ଥିବା ପୋଖରୀଠାରୁ ମାଙ୍କଡ଼ ଯାଇ ପାଣି ନେଇକି ଆସିଲା। ଗୋଟିଏ ବଡ଼ ବାସନରେ ବିଲେଇ କ୍ଷୀରି ବନେଇବାକୁ ଆରମ୍ଭ କଲା। କ୍ଷୀରି ବନୁଥିବା ବେଳେ ସମସ୍ତେ ବହୁତ ଖୁସି ହେଉଥିଲେ, ଖୁସିରେ ଗାଇବାକୁ ଲାଗିଲେ, କ୍ଷୀରି ବନିବ ଫଟାଫଟ ଆମେ ଖାଇବୁ ଝଟଫଟ, କ୍ଷୀରି ବନିବ ଫଟାଫଟ ଆମେ ଖାଇବୁ ଝଟଫଟ। ବିଲେଇ ଦୁହଁକୁ କହିଲା, ତୁମେ ଯାଇକି ଗା ଧୋଇ ଆସ। ମାଙ୍କଡ଼ ଆଉ ଚଢ଼େଇ ପୋଖରୀ ଆଡ଼କୁ ଗଲେ। କ୍ଷୀରି ବନିଯାଇଥିଲା, ଆଉ ବିଲେଇ ବହୁତ ଚତୁର ଥିଲା। ସିଏ ପୁରା କ୍ଷୀରି ଖାଇକି ବାସନଟିକୁ ଚୁଲି ଉପରେ ରଖିଦେଲା, ଆଉ ତାପରେ ଅସୁସ୍ଥ ହେବାର ନାଟକ ମଧ୍ୟ କଲା। ମୁଣ୍ଡରେ ଔଷଧ ଲଗାଇ ଗୋଟିଏ ପଟି ବାନ୍ଧିନେଲା, ଆଉ ଚାଦର ଘୋଡ଼େଇ ଶୋଇଗଲା। ମାଙ୍କଡ଼ ଆଉ ଚଢ଼େଇ ଗା ଧୋଇ ଆସିଲା ପରେ ଦେଖିଲେ ଯେ ବିଲେଇ ଚାଦର ଘୋଡ଼େଇ ଶୋଇଅଛି। ମାଙ୍କଡ଼ ପଚାରିଲା, ବିଲେଇ ଅପା, ବିଲେଇ ଅପା, ଶୋଇଛ କାହିଁକି? କ୍ଷୀରି କେଉଁଠି ଗଲା? ବିଲେଇ କହିଲା, ମୋ ମୁଣ୍ଡରେ ଯନ୍ତ୍ରଣା ହେଉଛି, ମୁଁ ଟିକେ ବିଶ୍ରାମ କରିବି। ତୁମେ ଦିଜଣ କ୍ଷୀରି ଖାଇନିଅ, ମୋ ଭାଗଟା ରଖିବ, କିନ୍ତୁ ଠିକ୍ ହୋଇଗଲେ ମୁଁ ଖାଇନେବି। ମାଙ୍କଡ଼ ଚୁଲିଠାରୁ ବାସନଟିଏ କାଢ଼ିଲା, ଆଉ ଦେଖିଲା ତା ଭିତରେ ତ କ୍ଷୀରି ଥିଲା ହିଁ ନାହିଁ। ଖାଲି ପାତ୍ର ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଲେଇକୁ ପଚାରିଲା, ବିଲେଇ ଅପା, ବିଲେଇ ଅପା, ଏଇଟା କ'ଣ? ପାତ୍ରରେ ତ କ୍ଷୀରି ହିଁ ନାହିଁ। ଢୋଙ୍ଗି ବିଲେଇ କହିଲା, ପାତ୍ରରେ କ୍ଷୀର ନାହିଁ, ତାହେଲେ କିଏ ତ ଚୋରି କରିକି ଖାଇଥିବ? କ୍ଷୀର ବନେଇବା ପରେ ହିଁ ମୋର ମୁଣ୍ଡବିନ୍ଧା ଆରମ୍ଭ ହେଲା, ମୁଁ ତ ଶୋଇପଡ଼ିଲି, ଚୋର ଆସିକି ଗଲା, ମୁଁ କିଛି ଜାଣିପାରିଲିନି। ମାଙ୍କଡ଼ କହିଲା, ବିଲେଇ ଅପା, ବିଲେଇ ଅପା, ଏଇଟା କ'ଣ କହୁଛ? ଆମେ ତ ତୁରନ୍ତ ହିଁ ଗା ଧୋଇକି ଆସିଗଲୁ, ଏତିକି ସମୟରେ ଚୋର ଆସିକି କ୍ଷୀରି କେମିତି ଖାଇଯିବ? ଚତୁର ବିଲେଇ ମୁହଁ ବିକୃତ କରି କହିଲା, ମୁଁ ଏଥିରେ କ'ଣ କରିବି, ମୁଁ ତ ଅସୁସ୍ଥ ହେଇ ପଡ଼ିଛି ନା। ମାଙ୍କଡ଼କୁ ସନ୍ଦେହ ହେଲା ଯେ ବିଲେଇ ହିଁ କ୍ଷୀରି ଖାଇଛି ବୋଲି। ଅସୁସ୍ଥ ହେବା ତ ଗୋଟେ ବାହାନା। ସେ ବିଲେଇ ପାଖକୁ ଗଲା, ଘୋଡ଼େଇଥିବା ଚାଦରଟିକୁ ଟାଣିଲା, ଆଉ ଦେଖିଲା ଯେ ବିଲେଇର ପେଟ ଫୁଲିକି ରହିଛି। ଏବେ ପୁରା ବିଶ୍ୱାସ ହୋଇଗଲା ଯେ ବିଲେଇ ଅପା ହିଁ କ୍ଷୀରି ଖାଇଛନ୍ତି। ମାଙ୍କଡ଼ ରାଗିଗଲା, ଆଉ କହିଲା, ସବୁ କ୍ଷୀରି ତୁମେ ହିଁ ଖାଇଛ, ସତ ସତ କୁହ, ବିଲକୁଲ ମିଛ ନୁହେଁ। କିନ୍ତୁ ବିଲେଇ କୋଉଠି ମାନିବାର ଥିଲା। ତେବେ ମାଙ୍କଡ଼ ପଚାରିଲା, ତମର ପେଟ ଫୁଲି କେମିତି ଯାଇଛି? ଅସୁସ୍ଥ ହୋଇପଡ଼ିଛି ନା ସେଥିପାଇଁ, ବିଲେଇ ପୁରା ମିଛ କହିଦେଲା। ମାଙ୍କଡ଼ କହିଲା, ଏମିତି ହେଇଛି ନା କ'ଣ, ମିଛ କହୁଛ ତମେ? ମିଛ ଆଖି ଜଳ ରୋକିକି ବିଲେଇ କହିଲା, ତମେ ଦି ଜଣ ମିଶିକି ହିଁ କ୍ଷୀର ଖାଇଥିବ, ଆଉ ଏବେ ମୋ ଉପରେ ଆରୋପ ଲଗାଉଛ। ମାଙ୍କଡ଼ ସବୁକିଛି ବୁଝିଲା ଠିକ, କିନ୍ତୁ ପ୍ରମାଣ କୋଉଠୁ ମିଳିବ? କିଛି ସମୟ ଭାବିଲା, ଆଉ କହିଲା,
ଠିକ ଅଛି ବିଲେଇ ଅପା, ମୁଁ ଜାଣେ ଯେ ତମେ କ୍ଷୀରି ଖାଇନ, ହେଲେ ବି ଗୋଟିଏ ପରୀକ୍ଷା ଦ୍ୱାରା ଚୋରକୁ ମୁଁ ଧରିବି। ମୁଁ ଗୋଟେ ଗଗରିକୁ ପୋଖରୀରେ ରଖିବି, ଆଉ ତା ଉପରେ ଆମେ ତିନି ଜଣ ଏକା ପରେ ଏକେ ବସିବା, ଆଉ ଜୋରରେ କହିବା, ମୁଁ କ୍ଷୀରି ଖାଇଥିଲେ ବୁଡ଼ିଯିବ ଗଗରି, ଯିଏ କ୍ଷୀରି ଖାଇଥିବ ତାକୁ ନେଇ ଗଗରି ବୁଡ଼ିଯିବ। ଚାଲ ଆମେ ଯିବା ପୋଖରୀ ଆଡ଼କୁ। ଇଚ୍ଛା ନଥିଲେ ବି ବିଲେଇକୁ ଯିବାକୁ ପଡ଼ିଲା। ମାଙ୍କଡ଼ ଗଗରିକୁ ଓଲଟାଇ ପାଣିରେ ରଖିଲା, ଆଉ ନିଜେ ତା ଉପରେ ବସିଲା, ଆଉ ପାଟି କରି କରି କହିବାକୁ ଲାଗିଲା, ହୁପ୍ ହୁପ୍ ହେ ଜଳପରି, ମୁଁ କ୍ଷୀରି ଖାଇଥିଲେ ବୁଡ଼ିବ ଏଇ ଗଗରି। କିନ୍ତୁ ଗଗରି ବୁଡ଼ିଲାନି, କାରଣ ମାଙ୍କର ତ କ୍ଷୀରି ଖାଇ ହିଁ ନଥିଲା। ଏବେ ସେ ଓହ୍ଲାଇଗଲା, ଆଉ ଚଢ଼େଇକୁ ବସିବା ପାଇଁ କହିଲା। ଚଢ଼େଇ ଆସିକି ଗଗରି ଉପରେ ବସିଲା, ଆଉ ଜୋରରେ ଗାଇବାକୁ ଲାଗିଲା, ଚଢ଼େଇ କହୁଛି ଚିଉ ଚିଉ କରି, ମୁଁ କ୍ଷୀରି ଖାଇଥିଲେ ବୁଡ଼ିବ ଏଇ ଗଗରି। ଚଢ଼େଇ କ୍ଷୀର ଖାଇ ହିଁ ନଥିଲା, ତେଣୁ ଗଗରି ବୁଡ଼ିଲା ନାହିଁ। ସିଏ ଗଗରିଠାରୁ ଓହ୍ଲାଇଗଲା। ଏବେ ପାଳି ଥିଲା ବିଲେଇର। ମନରେ ଡର ଥିଲା, ଆଉ ଡରି ଡରି ଗଗରି ଉପରେ ଯାଇ ଚଢ଼ିଗଲା। ଡରରେ କାମ୍ପୁଥିଲା, ଆଉ ଥରି ଥରି କହିଲା, ବିଲେଇ କହୁଛି ମିଆଉ ମିଆଉ କରି, ମୁଁ କ୍ଷୀରି ଖାଇଥିଲେ ବୁଡ଼ିବ ଏଇ ଗଗରି। ଡରିକି ଥର ଥର ହେବା କାରଣରୁ ଗଗରି ଟଳମଳ ହେବାକୁ ଲାଗିଲା, ଆଉ ବିଲେଇ ପାଣିରେ ପଡ଼ିଗଲା। ଗଗରି ଭିତରେ ପାଣି ଭରିଗଲା, ଆଉ ତା ସାଥିରେ ବିଲେଇ ମଧ୍ୟ ବୁଡ଼ିଗଲା। ପିଲାମାନେ କିଛି ବୁଝିଲ କେମିତି ବିଲେଇ ଫସିଗଲା? ବୁଝିଲ? ସତ୍ୟବାଦୀ କାଠୁରିଆ। ବହୁତ ବର୍ଷ ତଳର କଥା, ଏକ ଜଙ୍ଗଳ ପାଖରେ ଗୋଟିଏ ଗ୍ରାମ ଥିଲା। ସେଇ ଗ୍ରାମରେ ଜଣେ କାଠୁରିଆ ରହୁଥିଲା। ସେ ବହୁତ ହି ଦରିଦ୍ର ଥିଲା। ତା ପାଖରେ କେବଳ ମାତ୍ର ଗୋଟିଏ କୁଠିର ଥିଲା। କାଠୁରିଆ ଆଉ ତା ପତ୍ନୀ କ'ଣ କରୁଥିଲେ ଜାଣିଛ? ଜଙ୍ଗଳକୁ ଯାଉଥିଲା, ଗଛ କାଟୁଥିଲା, ଆଉ କାଠ ବିକ୍ରି କରୁଥିଲା। ଦି ଜଣ ମିଶିକି ପରିଶ୍ରମ କରିକି ବଞ୍ଚୁଥିଲେ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଆଉ କହୁଥିଲେ, ହେ ଭଗବାନ, ଆମକୁ ଆମ ପରିଶ୍ରମର ଫଳ ଦିଅନ୍ତୁ, ମୋହ ଲୋଭ ଏଇ ସବୁଠାରୁ ଦୂରେଇ ରଖନ୍ତୁ, ସର୍ବଦା ଆପଣଙ୍କର କୃପା ଆମ ଉପରେ ରହେ। ଦିନେ ପ୍ରତିଦିନ ଭଳିଆ ସେଇ କାଠୁରିଆ କାଠ କାଟିବା ପାଇଁ ଜଙ୍ଗଳକୁ ଗଲା। କିନ୍ତୁ ଆଜି କାଟିବା ପାଇଁ ତାକୁ ପସନ୍ଦର ଶୁଖିଲା କାଠ କେଉଁଠି ବି ମିଳିଲା ନାହିଁ। ଜଙ୍ଗଳ ଭିତରେ ଶୁଖିଲା ଗଛ ପାଇଁ ସେ ବହୁତ ବହୁତ ବୁଲିଲା। ଏପଟ ସେପଟ ବୁଲିବା ପରେ ବିଚାରା ବହୁତ କ୍ଳାନ୍ତ ହୋଇପଡ଼ିଲା। ଚାଲି ଚାଲି ସିଏ ଗୋଟିଏ କୂଅ ପାଖକୁ ପହଞ୍ଚିଲା, ଆଉ ହଠାତ୍ ତାକୁ ଗୋଟିଏ ଶୁଖିଲା ଗଛ ଦିଶିଲା। ସେ ବହୁତ ଖୁସି ହେଲା, ଆଉ ତୁରନ୍ତ ଗଛ ଉପରେ ଚଢ଼ିକି ଡାଲି ସବୁ କାଟିବା ଆରମ୍ଭ କଲା। କିନ୍ତୁ ହଠାତ୍ ତା ହାତରୁ କୁଠାରଟି ଖସିଗଲା, ଆଉ ସିଧା ଯାଇ କୂଅ ଭିତରେ ପଡ଼ିଲା। କୁଠାରଟି ଖସି ପଡ଼ିଯିବା କାରଣରୁ ସେ ବହୁତ ଦୁଃଖୀ ଆଉ ନିରାଶ ହୋଇଗଲା, କାନ୍ଦିବାକୁ ଲାଗିଲା, ଗଛଠାରୁ ଓହ୍ଲାଇ ଆସିଲା, ଆଉ କୂଅ ଆଗକୁ ବସିକି ଜୋର ଜୋରରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିବାକୁ ଲାଗିଲା, ହେ ଭଗବାନ, କ'ଣ ଏହା ହିଁ ଆପଣଙ୍କ କୃପା? ଏବେ ମୋ ଭଳିଆ ଗରିବ କ'ଣ କରିପାରିବ? ଏହା କହିଲା ମାତ୍ରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। କୂଅ ଭିତରୁ ଜଳଦେବୀ ପ୍ରକଟ ହେଲେ, ତା ସାମ୍ନାରେ ଠିଆ ହେଲେ, ଆଉ ପଚାରିଲେ, ଆରେ କାଠୁରିଆ, ତମେ କାନ୍ଦୁଛ କାହିଁକି? କାନ୍ଦିବିନି ତ କ'ଣ କରିବି, ମୋ ଜୀବନର ସାରା ମୋ କୁଠାର କୂଅ ଭିତରେ ଖସି ପଡ଼ିଛି, ଏବେ ମୁଁ କେମିତି ବଞ୍ଚିବି? ତେବେ ଜଳଦେବୀ କହିଲେ, ଆରେ କାନ୍ଦ ନାହିଁ, ମୁଁ ତୁମକୁ ତମର କୁଠାର ଆଣିକି ଦେବି। ଏତିକି କହିଲା ପରେ ଦେବୀ କୂଅ ଭିତରକୁ ପଶିଗଲେ। ତାପରେ ଫେରି ଆସିଲେ, ଆଉ କୁଠାରଟି ମଧ୍ୟ ନେଇ ଆସିଲେ। କାଠୁରିଆକୁ ପଚାରିଲେ, ଟିକେ ଦେଖ ତ, କ'ଣ ଏଇଟା ହିଁ ତୁମର କୁଠାର?
କାଠୁଡ଼ିଆ କୁଠାରଟିକୁ କନେଇଲା। ସେ ତ ଚମକି ଗଲା, ପୁରା କୁଠାର ସୁନାର, ଆରେ ଇଏ ତ ପୁରା ସୁନାର, ଚକମକ କରୁଛି। ସିଏ ଜଳଦେବୀଙ୍କୁ କହିଲା, ନାହିଁ ଏଇଟା ମୋର କୁଠାର ନୁହେଁ। ପୁଣି ଜଳଦେବୀ କୂଅ ଭିତରକୁ ଗଲେ, ଆଉ ଏକ କୁଠାର ନେଇକି ଆସିଲେ। କାଠୁଡ଼ିଆକୁ ପଚାରିଲେ, ଆରେ ବାବା ଏବେ କୁହ କ'ଣ ଏଇଟା ତମର କୁଠାର? କାଠୁଡ଼ିଆ କେବଳ ଦେଖିବାକୁ ହିଁ ଲାଗିଲା, ଏଇଥର କୁଠାରଟି ଥିଲା ରୂପାର, ଏକଦମ ଧଳା ଚମକୁଥିଲା। କାଠୁଡ଼ିଆ ଜଳଦେବୀଙ୍କୁ କହିଲା, ହେ ଦେବୀ ଏଇଟା ବି ମୋ କୁଠାର ନୁହେଁ। ପୁଣି ଜଳଦେବୀ କୂଅ ଭିତରକୁ ଗଲେ, ଆଉ ଆଉ ଗୋଟିଏ କୁଠାର ନେଇକି ଆସିଲେ। କାଠୁଡ଼ିଆକୁ ଦେଖେଇଲେ, କାଠୁଡ଼ିଆ ଦେଖିଲା ଆଉ ଖୁସି ହେଇକି କହିଲା, ଦେବୀ ଏଇଟା ହିଁ ମୋ ଗରିବର ଲୁହାର କୁଠାର, ଦିଅନ୍ତୁ ମୋତେ, ଯେପରିକି ମୁଁ ପରିଶ୍ରମ କରିକି ମୁଁ ନିଜର ଜୀବନ ଖୁସିରେ ବିତାଇପାରେ। ତାହାର ଏଇ କଥା ଶୁଣିକି ଜଳଦେବୀ ପ୍ରସନ୍ନ ହେଲେ ଆଉ କହିଲେ, କାଠୁରିଆ ଭଗବାନ ସ୍ୱୟଂ ମୋତେ ତମ ପରୀକ୍ଷା ନେବା ପାଇଁ ପଠେଇଥିଲେ, ଦରିଦ୍ର ହେଲା ପରେ ବି ତମେ ସଂସ୍କାର ଭୁଲି ନାହଁ, ସତ୍ୟବାଦୀ, ତେଣୁ ପୁରସ୍କାର ସ୍ୱରୂପ ମୁଁ ତୁମକୁ ଏ ସୁନା ଆଉ ରୂପାର କୁଠାର ଦୁଇଟା ଦେବା ପାଇଁ ଚାହୁଁଛି। ଏବେଠୁ ନିଜର ଜୀବନ ଖୁସି ଖୁସି ଅତିବାହିତ କର। କାକ ଆଉ ଚଢ଼େଇ। ଗୋଟିଏ ଗଛ ଉପରେ ଗୋଟିଏ ପକ୍ଷୀର ବସା ଥିଲା, ଘାସକୁଟାରେ ଭର୍ତ୍ତି ଇଆଡ଼େ ସିଆଡ଼େ ଥିବା କାକର ବସା, ଆଉ ଗୋଟେ ବସା ଥିଲା ବହୁତ ବଢ଼ିଆ ଭଲ ଭାବରେ ସଜାଡ଼ିଥିବା ଚଢ଼େଇର। ଗୋଟେ ଥର କ'ଣ ହେଲା, ଭୟଙ୍କର ତୁଫାନ ଆସିଲା, ବିଜୁଳି ଚମକିଲା, ଆଉ ବର୍ଷା ବି ଆରମ୍ଭ ହେଲା, ଆଉ ଦୁର୍ବଳ ଥିବା କାକବସାଟିଏ ଭାଙ୍ଗିଗଲା। କାକଟିଏ ଓଦା ହେବାକୁ ଲାଗିଲା। କାକ ନିଶ୍ଚୟ କଲା ପ୍ରତିବେଶୀ ଚଢ଼େଇ ବସାକୁ ଯିବା ପାଇଁ ଆଉ ବସାର ଉଷ୍ମତାରେ ଆରାମ କରିବା ପାଇଁ। କାକଟିଏ ଚଢ଼େଇର କବାଟକୁ ବାଡ଼େଇଲା ଆଉ କହିଲା, ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, କବାଟ ଖୋଲ। ଚଢ଼େଇ କହିଲା, କାକ ଭାଇନା, କାକ ଭାଇନା, ଟିକେ ରହିଯାଅ, ମୁଁ ମୋ ଛୁଆଟାକୁ ସ୍ନାନ କରାଉଛି। କାକ କିଛି ସମୟ ଅପେକ୍ଷା କଲା ଆଉ ପୁଣି କହିଲା, ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, କବାଟଟା ଖୋଲ। ଚଢ଼େଇ କହିଲା, ଟିକେ ଅପେକ୍ଷା କର ନା କାକ ଭାଇ, ମୁଁ ମୋ ଛୁଆଟିକୁ କପଡ଼ା ପିନ୍ଧାଉଛି। କିଛି ସମୟ ପରେ ଆଉ ଥରେ କାକ କବାଟକୁ ବାଡ଼େଇକି କହିଲା, ଚଢ଼େଇ ଭଉଣୀ, ଟିକେ ଶୀଘ୍ର କବାଟଟା ଖୋଲି ଦିଅ ନା। ଚଢ଼େଇ କହିଲା, ଟିକେ ରୁହନ୍ତୁ ନା, ମୁଁ ମୋ ଛୁଆକୁ କଳା ଟିକା ଲଗାଉଛି। ଏପଟେ ବାହାରେ ବର୍ଷାରେ କାକ ସମ୍ପୂର୍ଣ୍ଣ ରୂପେ ଓଦା ହେଇଯାଉଥିଲା, ଥଣ୍ଡାରେ ଥର ଥର କାମ୍ପିବା ଆରମ୍ଭ କଲା, ପୁଣି କହିଲା, ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, କବାଟଟା ଖୋଲି ଦିଅ ନା, ବର୍ଷାରେ ମୁଁ ପୁରା ଓଦା ହେଇଯାଇଛି, ଥଣ୍ଡାରେ କାମ୍ପୁଛି ମୁଁ। ଏହା ଶୁଣିବା ପରେ ଚଢ଼େଇ କବାଟ ଖୋଲିଦେଲା, କାକ ଭାଇକୁ ଭିତରେ ନେଇ ଆସିଲା, ପୋଛିବା ପାଇଁ ଗମଛା ଦେଲା ଆଉ କହିଲା, କାକ ଭାଇନା ଏଠିକି ବସ, ମୁଁ ଏବେ ହିଁ ଗାଧୋଇ ଆସୁଛି। କାକ ଭାଇନା ପାଖକୁ ରୋଷେଇ ଘର ଠାରୁ କ୍ଷୀର ବନୁଥିବାର ସୁବାସ ଆସିବାକୁ ଲାଗିଲା। ସେ ନିଜକୁ ରୋକି ପାରିଲା ନାହିଁ, ତେଣୁ ସିଧା ରୋଷେଇ ଘରକୁ ଗଲା। ଗରମା ଗରମ କ୍ଷୀରର ସୁବାସ କାରଣରୁ କାକକୁ ଲାଗିଲା ବହୁତ ଜୋରରେ ଭୋକ। ଆଉ କ'ଣ, ସେ ଆଉ କିଛି ଭାବିଲାନି, ସେ କ୍ଷୀର ସବୁ ସଫା କରିଦେଲା। ଗାଧୋଇ ଆସିଲା ପରେ ଚଢ଼େଇ ଦେଖିଲା ଯେ ଛୁଆ ପାଇଁ ବନେଇଥିବା କ୍ଷୀର ତ କାକ ଭାଇନା ପୁରା ଶେଷ କରିଦେଇଛି। ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲା। ଚୁଲିଠାରୁ
ଉପରୁ ଜଳୁଥିବା କାଠ ନେଇ କାକ ଉପରେ ଫିଙ୍ଗିଲା। କାକର ଲାଞ୍ଜରେ ଜଳନ୍ତ କାଠ ପଡ଼ିଲା ତ ତା ଲାଞ୍ଜ ପଡ଼ିଗଲା, ଆଉ ସେ ପାଟି କରି କରି ପଳେଇଲା। ମୋ ଲାଞ୍ଜ ପଡ଼ିଗଲା, ଲାଞ୍ଜ ପଡ଼ିଗଲା, ଚଢ଼େଇ ଭଉଣୀର କ୍ଷୀରି ଖାଇଦେଲି ତ ମୋ ଲାଞ୍ଜ ପଡ଼ିଗଲା, ଶିକ୍ଷା ମିଳିଲା, ମୋ ଲାଞ୍ଜ ପଡ଼ିଗଲା। ବ୍ରାହ୍ମଣ ଆଉ ତିନି ଜଣ ଦୁର୍ବୃତ୍ତ ଗୋଟିଏ ଗାଁରେ ମିତ୍ର ଶର୍ମା ନାମକ ଜଣେ ବ୍ରାହ୍ମଣ ନିବାସ କରୁଥିଲା। ଥରେ ସିଏ ଗୋଟିଏ ଯଜ୍ଞ କରିବା ପାଇଁ ନିର୍ଣ୍ଣୟ କଲା। ସେହି ସମୟରେ ଯଜ୍ଞକୁ ଛାଗଡ଼ ଉତ୍ସର୍ଗ କରିବାର ପ୍ରଥା ଥିଲା, ତେଣୁ ଯଜ୍ଞ ପାଇଁ ଛାଗଡ଼ ଆଣିବା ଲାଗି ସିଏ ଅନ୍ୟ ଗାଁକୁ ଯାଇ ଜଣଙ୍କୁ କହିଲା, ମୁଁ ଆସନ୍ତା ଅମାବାସ୍ୟା ତିଥିରେ ଗୋଟିଏ ଯଜ୍ଞ କରିବାକୁ ଚାହୁଁଛି, ସେଥିରେ ପରମ୍ପରା ଅନୁଯାୟୀ ଉତ୍ସର୍ଗ କରିବା ପାଇଁ ମୋତେ ଗୋଟିଏ ଛାଗଡ଼ ଉପଲବ୍ଧ କରାଇଦିଅ। ସେହି ବ୍ୟକ୍ତି ମଧ୍ୟ ବ୍ରାହ୍ମଣକୁ ଗୋଟିଏ ହୃଷ୍ଟପୃଷ୍ଟ ଛାଗଳ ଯଜ୍ଞ ପାଇଁ ଉପଲବ୍ଧ କରାଇଦେଲା। ଭଲ ଗୋଟିଏ ଛାଗଳ ମିଳିବା କାରଣରୁ ବ୍ରାହ୍ମଣ ବହୁତ ଖୁସି ହେଲା, ଆଉ ଛାଗଳଟିକୁ କାନ୍ଧରେ ବସାଇ ସେ ଗାଁ ଆଡ଼କୁ ଚାଲିବାକୁ ଲାଗିଲା। ସେହି ବାଟରେ ତିନି ଜଣ ଅତ୍ୟନ୍ତ ଚାଲାକ ଦୁର୍ବୃତ୍ତ ଲୋକ ଡେରା ଜମେଇ ବସିଥିଲେ। ବ୍ରାହ୍ମଣଙ୍କ କାନ୍ଧରେ ଛାଗଳ ଦେଖି ସେମାନେ ନିଶ୍ଚୟ କଲେ ଯେ ଭାବରେ ହେଉନା କାହିଁକି ବ୍ରାହ୍ମଣଙ୍କଠାରୁ ଏହି ଛାଗଳ ନେବାକୁ ହିଁ ପଡ଼ିବ। ଥଣ୍ଡାର ଦିନ ଥିଲା ଆଉ ସେମାନଙ୍କୁ ଭୋକ ବି ଲାଗିଥିଲା। ଏହି ଛାଗଳର ମାଂସ ଖାଇବାକୁ ମିଳିବ ତ ବହୁତ ମଜା ଆସିବ, ଏମିତି ଭାବିକି ସେମାନେ ବ୍ରାହ୍ମଣଙ୍କଠାରୁ ଛାଗଳଟି ନେବା ପାଇଁ ନିଶ୍ଚୟ କଲେ। ପୁଣି ସେମାନେ ସେହି ବାଟରେ କିଛି କିଛି ଦୂରତ୍ୱରେ ଲୁଚାଇକି ବସିଗଲେ। ବ୍ରାହ୍ମଣ ପାଖାପାଖି ଆସିଲା ପରେ ପ୍ରଥମ ଜଣ ବେଶ ବଦଳି ବ୍ରାହ୍ମଣଙ୍କ ଆଗକୁ ଆସିକି କହିଲା, ଆରେ ବ୍ରାହ୍ମଣ ଭାଇନା, ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି କ'ଣ? ଆରେ ଗୋଟିଏ କୁକୁରକୁ କାନ୍ଧରେ ବସାଇକି ନେଇଯାଉଛନ୍ତି, ଲୋକେ ଦେଖିବେ ତ କ'ଣ କହିବେ? ଏହା ଶୁଣିକି ବ୍ରାହ୍ମଣ କହିଲା, ଆରେ ଗଧ, ତୋର ମୁଣ୍ଡ ଖରାପ ହେଇଛି କ'ଣ? ମୋ କାନ୍ଧ ଉପରେ ଛାଗଳ ଅଛି ଆଉ ତୁ କୁକୁର କହୁଛୁ? ତୁ ତ ସତରେ ପାଗଳ ହେଇଯାଇଛୁ। ତେବେ ସେହି ଦୁର୍ବୃତ୍ତ କହିଲା, ଏଭଳି କ୍ରୁଦ୍ଧ ହୁଅନ୍ତିନି, ମୁଁ ଯାହା ଦେଖିଛି ତାହା କହିଛି, ଆପଣଙ୍କୁ ଖରାପ ଲାଗିଛି ତ ଠିକ୍ ଅଛି, ବଢ଼ି ଚାଲନ୍ତୁ। ଟିକିଏ ଆଗକୁ ଯିବା ମାତ୍ରେ ଦ୍ୱିତୀୟ ଦୁର୍ବୃତ୍ତ କହିଲା, ମହାରାଜ କ'ଣ ଏଇଟା, ଗୋଟିଏ ମରିଯାଇଥିବା ବାଛୁର କାନ୍ଧରେ ଉଠାଇ କାହିଁକି ନେଇଯାଉଛନ୍ତି ଆପଣ? ଆରେ ଲୋକେ ତ ହସିବେ। ଏହା ଶୁଣିକି ବ୍ରାହ୍ମଣ ଆହୁରି ରାଗିଗଲା ଆଉ କହିଲା, ବାହାରେ ବା, ବଡ଼ ଚତୁର ବନିଛୁ, ଆଖି ଅଛି କି ନାହିଁ? ଆରେ ମୋ କାନ୍ଧରେ ଛାଗଳ ଅଛି ଆଉ ତୁ କହୁଛୁ ବାଛୁର, ମୂର୍ଖ। ତ ଦୁର୍ବୃତ୍ତ କହିଲା, ମହାରାଜ ରାଗି ଯାଆନ୍ତୁନି, ମୁଁ ଯାହା ଦେଖିଛି ତାହା ହିଁ କହିଛି, ଆପଣଙ୍କୁ ଯାହା ଭଲ ଲାଗେ ତାହା କରନ୍ତୁ। ବ୍ରାହ୍ମଣ ଆଉ ଟିକେ ଆଗକୁ ଗଲେ ତ ତୃତୀୟ ଦୁର୍ବୃତ୍ତର ସମ୍ମୁଖୀନ ହେଲେ। ସେ ହସିକି କହିଲା, ମହାରାଜ କାନ୍ଧରେ ଗୋଟେ ଗଧ ଉଠେଇ କୋଉଠି ଚାଲିଛନ୍ତି, ଆପଣଙ୍କୁ ଏସବୁ ଶୋଭା ଦେଉନି, କେହି ଦେଖିବା ପୂର୍ବରୁ ଫିଙ୍ଗି ଦିଅନ୍ତୁ ଏଇଠି, ନହେଲେ ଲୋକେ ଆପଣଙ୍କୁ ପାଗଳ କହିବାକୁ ଛାଡ଼ିବେନି। ଦୁର୍ବୃତ୍ତର କଥା ଶୁଣି ବ୍ରାହ୍ମଣ ଚିନ୍ତାରେ ପଡ଼ିଗଲା, ମୁଁ ତ ଛାଗଳଟିଏ ନେଇକି ଯାଉଛି, ପ୍ରଥମ ଜଣ କହିଲା କୁକୁର, ଦ୍ୱିତୀୟ ଜଣ କହିଲା ବାଛୁର, ଆଉ ତୃତୀୟ ଜଣ କହୁଛି ଗଧ, ମାମଲାଟା କ'ଣ? ମୋ କାନ୍ଧରେ ବସିଥିବା ଜିନିଷଟା କ'ଣ, ସତରେ ଛାଗଳ ନାକି ଅଲଗା ଅଲଗା ରୂପ ନେଉଥିବା କୌଣସି ରାକ୍ଷସ? ଏବେ ଆହୁରି ସମୟ ନଷ୍ଟ ନ କରିକି ସତ୍ୟର ପରୀକ୍ଷା ନ ନେବାର ସିଦ୍ଧାନ୍ତ ନେଇକି ବ୍ରାହ୍ମଣ ଝଟ୍ କରି ଛାଗଳଟିକୁ ଜମିକୁ ଫୋପାରିଦେଲା, ଆଉ ପଛଆଡ଼କୁ ନ ନେଇ ରାକ୍ଷସର ଭୟରେ ସିଧା ଘରକୁ ପଳେଇଲା। ଆଉ କ'ଣ, ସେମାନେ ତିନି ଜଣ ଛାଗଳଟିକୁ ମାରିକି ମାଂସ ଖାଇକି ବହୁତ ଆନନ୍ଦ କଲେ। ପିଲାମାନେ, ତାହେଲେ ଏଇ ଦୁନିଆରେ ବୁଦ୍ଧିମାନ ଲୋକଙ୍କୁ ମଧ୍ୟ ଅତି ସହଜରେ ମୂର୍ଖ ବନାଯାଇପାରେ।
ଟୋପି ବ୍ୟବସାୟୀ ଏବଂ ମାଙ୍କଡ଼। ଜଣେ ଥିଲା ଫେରିବାଲା ଟୋପି ବ୍ୟବସାୟୀ। ଗାଁ ଗାଁ ବୁଲିକି ଟୋପି ବିକୁଥିଲା। ଏହି ଗଳି ସେହି ଗଳି ଘର ଦୁଆର ଆଗରେ ବଜାରରେ ବୁଲି ବୁଲି ଟୋପି ବିକ୍ରି କରୁଥିଲା। ଲାଲ ଟୋପି, ସବୁଜ ଟୋପି, ନୀଳ ଟୋପି, ହଳଦିଆ ଟୋପି, କଳା ଟୋପି, ଧଳା ଟୋପି, କେଶରୀ ଟୋପି, ଗୋଲାପୀ ଟୋପି, ସବୁ ରଙ୍ଗର ଟୋପି ଗୋଟିଏ ବାକ୍ସରେ ଭରିକି ଆଉ ସେଟାକୁ ମୁଣ୍ଡ ଉପରେ ରଖି ଗାଁ ଗାଁ ବୁଲୁଥିଲା। ଟୋପି ବିକ୍ରି କଲାପରେ ଯାହା ମିଳୁଥିଲା ସେଥିରୁ ସେ ତାର ସଂସାରଟିଏ ଚଳଉଥିଲା। ଏକଦା ଗୋଟିଏ ଗାଁରେ ସେ ଟୋପି ମୁଣ୍ଡରେ ନେଇ ବୁଲୁଥିଲା ଆଉ ଜୋର ଜୋରରେ ସେ ଟୋପି ବାବଦରେ କହୁଥିଲା, ଟୋପି ନିଅନ୍ତୁ ଟୋପି, ରଙ୍ଗୀନ ରଙ୍ଗ ବିରଙ୍ଗୀ ଟୋପି, ଛୋଟ ଟୋପି, ବଡ଼ ଟୋପି, ଲମ୍ବା ଟୋପି, ନେଇ ନିଅନ୍ତୁ ଭାଇ, ଭଲ ଭଲ ଟୋପି କୌଣସି ବି ନିଅନ୍ତୁ, ରଙ୍ଗ ପକ୍କା, ମାଲ ପକ୍କା, କପଡ଼ା ଟିକାଉ, ସିଲାଇ ଟିକାଉ, ଟୋପି ନିଅନ୍ତୁ ଟୋପି, ଉଚିତ କାମ ଉଚିତ ମୂଲ୍ୟ, ଟୋପି ନିଅନ୍ତୁ ଟୋପି, ରଙ୍ଗ ବିରଙ୍ଗୀ ଟୋପି। ଦ୍ୱିପ୍ରହର ପର୍ଯ୍ୟନ୍ତ ଟୋପି ବିକି ବିକି ସେ କ୍ଳାନ୍ତ ହୋଇଯାଇଥିଲା ଆଉ ଗାଁର ବାହାରେ ଥିବା ଗୋଟେ ଗଛ ତଳକୁ ଯାଇ ବସିଗଲା। ସାଥିରେ ଆଣିଥିବା ରୁଟି ଖାଇଲା ଆଉ ଗଛ ଛାୟା ତଳେ ଆରାମରେ ବସିଲା। ଥଣ୍ଡା ପବନ ଯୋଗୁଁ ନିଦ କେବେ ଆସିଲା ଜାଣିପାରିଲେନି। ଗଛ ଉପରେ କେତେକ ମାଙ୍କଡ଼ ବସିଥିଲେ। ତାଙ୍କ ଧ୍ୟାନ ଟୋପି ବ୍ୟବସାୟୀ ତରଫକୁ ଗଲା। ସିଏ ତ ଶୋଇଯାଇଥିଲା, ହେଲେ ପାଖରେ ଟୋପି ବାକ୍ସଟିଏ ଥିଲା। ବାକ୍ସ ଭିତରେ ଅଛିଟା କ'ଣ? ମାଙ୍କଡ଼ମାନେ ଉତ୍ସୁକ ହୋଇ ସିଆଡ଼େ ଦେଖୁଥିଲେ। ଏତିକିରେ ଗୋଟିଏ ମାଙ୍କଡ଼ ବାକ୍ସ ପାଖକୁ ଆସିଲା ଆଉ ବାକ୍ସ ଖୋଲିକି ଦେଖିଲା ତ ବାକ୍ସ ଭିତରେ ତ ରଙ୍ଗ ବିରଙ୍ଗୀ ଟୋପି ଭର୍ତ୍ତି ଅଛି। ମାଙ୍କଡ଼ ଟୋପି ବ୍ୟବସାୟୀ ଆଡ଼କୁ ଦେଖିଲା। ସିଏ ତ ଗଭୀର ନିଦରେ ଥିଲା। ମାଙ୍କଡ଼ଟି ଚିନ୍ତା କଲା, ଟୋପି ବ୍ୟବସାୟୀକୁ ଟିକେ ଚକମା ଦିଆଯାଏ। ସେ ଗଛ ଉପରେ ଥିବା ଅନ୍ୟ ସବୁ ମାଙ୍କଡ଼କୁ ଡାକିଲା। ସମସ୍ତ ମାଙ୍କଡ଼ମାନେ ଧୀରେ ଧୀରେ ତଳକୁ ଆସିଲେ ଆଉ ତଳକୁ ଆସିଲା ମାତ୍ରେ ସେ ତାଙ୍କ କାନରେ ଫୁସ୍ଫୁସ୍ କରି କିଛି କହିଲା, ଗୋଟିଏ କରି ଟୋପି ନେଇ ଗଛ ଉପରେ ଚଢ଼ିଯାଅ, କେହି ବି ଆୱାଜ କରିବନି। ରଙ୍ଗ ବିରଙ୍ଗୀ ଟୋପି ଦେଖି ସେମାନେ ବହୁତ ଖୁସି ହେଲେ। ଗୋଟିଏ କରି ଟୋପି ନେଇ ଗଛ ଉପରକୁ ଯାଇ ବସିଲେ। ସମସ୍ତେ ନିଜ ନିଜ ଖପୁରୀରେ ଟୋପି ପିନ୍ଧିଥିଲେ ଆଉ ମଉଜ କରି ଖେଳୁଥିଲେ। ନିଦ ପୂରା ହେଲା ପରେ ବେପାରୀ ଜାଗିଗଲା, ହାଇ ମାରିଲା ଆଉ ପ୍ରସ୍ତୁତ ହେଲା, ପୁଣି ଟୋପି ବିକ୍ରି କରିବା ପାଇଁ ଯିବାର ଥିଲା ନା। ବାକ୍ସ ଆଡ଼କୁ ଦେଖିଲା ତ କ'ଣ ଦେଖିଲା, ବାକ୍ସଟା ପୁରା ଖୋଲା ହୋଇଥିଲା ଆଉ ସବୁ ଟୋପି ଗାଏବ। ସେ ବୁଝିଗଲା, କେହି ତ ଚୋର ଆସିଥିବ ଆଉ ଟୋପି ନେଇ ପଳାଇଛି। ଏବେ କ'ଣ ବିକ୍ରି କରିବି, ସିଏ କାନ୍ଦିବା ପରି ହୋଇଗଲା। ନିରାଶ ହୋଇ ତଳକୁ ବସିଲା। ଏବେ ଚୋରକୁ କେମିତି ଧରିବା, ଚିନ୍ତାରେ ପଡ଼ିଗଲା। ଟୋପି ବ୍ୟବସାୟୀଙ୍କ ଚିନ୍ତା ଦେଖି ମାଙ୍କଡ଼ମାନେ ହସିବାକୁ ଲାଗିଲେ। ମାଙ୍କଡ଼ମାନଙ୍କର ଫୁସ୍ଫୁସାହଟ ଶୁଣି ବ୍ୟବସାୟୀ ଉପରକୁ ଦେଖିଲା ଆଉ ଦେଖିଲା ମାଙ୍କଡ଼ ଖପୁରୀରେ ଟୋପି ଥିଲା। ଏବେ ସେ ବୁଝିଲେ ଯେ ଏ କାମ ମାଙ୍କଡ଼ମାନଙ୍କର, କିନ୍ତୁ ଟୋପି ମିଳିବ କିପରି, ଚିନ୍ତା କରିବାକୁ ଲାଗିଲା। ଗଛଟିଏ ଥିଲା ବହୁତ ଲମ୍ବା, ତେଣୁ ଚଢ଼ିବା ଅସମ୍ଭବ ଥିଲା, ଆଉ ଯଦି ଚଢ଼ିବି ତ ମାଙ୍କଡ଼ମାନେ ଅନ୍ୟ ଗଛକୁ ଚାଲିଯିବେ।
ସେଥିପାଇଁ ସେ ମାଙ୍କଡ଼ ଆଡ଼କୁ ପଥର ଫିଙ୍ଗିଲା। କିନ୍ତୁ ଯେହେତୁ ସେମାନେ ବହୁତ ଉପରକୁ ବସିଥିଲେ, ପଥର ସେ ପର୍ଯ୍ୟନ୍ତ ଯାଉ ହିଁ ନଥିଲା। ଓଲଟା ମାଙ୍କଡ଼ମାନେ ହିଁ ଫଳ ଉପାଡ଼ି ତଳକୁ ଫିଙ୍ଗୁଥିଲା। ବ୍ୟବସାୟୀ ହଇରାଣ ହୋଇଗଲା ଆଉ ପଥର ଫିଙ୍ଗିବା ବନ୍ଦ କଲା। ଏବେ ସେ ନିଜ ମୁଣ୍ଡରେ ହାତ ମାରିଲା। ତାହା ଦେଖି ମାଙ୍କଡ଼ମାନେ ବି ମୁଣ୍ଡରେ ହାତ ମାରିଲେ। ଏବେ ବ୍ୟବସାୟୀ ବୁଝିଗଲା ଯେ ସିଏ ଯେମିତି କରିବ, ମାଙ୍କଡ଼ମାନେ ମଧ୍ୟ ସେମିତି ହିଁ କରିବେ। ତା ମନରେ ଗୋଟେ ଭଲ ଯୁକ୍ତି ଆସିଲା। ସେ ନିଜ ମୁଣ୍ଡର ଟୋପିଟା କାଢ଼ି ତଳକୁ ଫିଙ୍ଗିଦେଲା। ଏହା ଦେଖି ମାଙ୍କଡ଼ମାନେ ମଧ୍ୟ ନିଜ ନିଜ ଟୋପି କାଢ଼ି ତଳକୁ ଫିଙ୍ଗିଲେ। ବ୍ୟବସାୟୀ ତୁରନ୍ତ ସାରା ଟୋପି ଏକାଠି କରି ବାକ୍ସରେ ରଖିଲା ଆଉ ବିକ୍ରି କରିବା ପାଇଁ ବାହାରି ପଡ଼ିଲା। ଟୋପି ନିଅନ୍ତୁ, ଟୋପି ରଙ୍ଗ ବିରଙ୍ଗୀ ଟୋପି। ଏକତାର ଶକ୍ତି। ଗୋଟିଏ ପୋଖରୀ କୂଳରେ ଗୋଟିଏ ଜଙ୍ଗଲ ଥିଲା, ଯେଉଁଠି ପାରାର ଗୋଟିଏ ଦଳ ଥିଲା। ସେହି ଦଳରେ ବିଭିନ୍ନ ପ୍ରକାରର ପାରା ଥିଲା, ଯେମିତି ବୁଦ୍ଧିମାନ ଆଉ ବୃଦ୍ଧ ପାରା ଥିଲେ, ସେମିତି ହିଁ ତରୁଣ ଆଉ ଦୁଷ୍ଟ ପାରା ମଧ୍ୟ ଥିଲେ। ଛୋଟ ଛୋଟ ଏବେ ହିଁ ଉଡ଼ିବା ଶିଖିଥିବା ପାରା ବି ଥିଲେ। ପାରାର ଏହି ଦଳଟି ଦିନସାରା ଖାଦ୍ୟ ଖୋଜିବା ନିମନ୍ତେ ଇଆଡ଼େ ସିଆଡ଼େ ବୁଲୁଥିଲା। ଆଖପାଖରେ ଚାଷ ଜମି, ବାଗ ବଗିଚା ଏହିସବୁ ଉପରୁ ଉଡ଼ୁଥିବା ବେଳେ ଆହାର ଖୋଜୁଥିଲେ ଆଉ ସମସ୍ତେ ମିଶି ପେଟ ଭରିକି ଖାଉଥିଲେ। ଦିନେ କ'ଣ ହେଲା, ସକାଳ ହେଲା ପରେ ସବୁ ପାରା ଆହାର ଖୋଜିବା ପାଇଁ ଏକା ସାଥିରେ ଆକାଶରେ ଉଡ଼ିଲେ ଆଉ ଉଡ଼ିକି ଯିବାକୁ ଲାଗିଲେ। କିନ୍ତୁ ସେମାନଙ୍କୁ ଖାଦ୍ୟ ଭଳିଆ କିଛି ଦିଶିଲା ନାହିଁ। ହଠାତ୍ ତଳକୁ ଗଛର ଗୋଟିଏ ବଗିଚା ନଜରକୁ ଆସିଲା। କିଛି ଘର ମଧ୍ୟ ଦିଶିଲା। ନେତା ପାରାଟିଏ ବାକି ସମସ୍ତଙ୍କୁ କହିଲା, ଆମକୁ ତଳକୁ ଯିବା ଉଚିତ ନୁହେଁ, ଏଇଟା ହେଲା ମଣିଷମାନଙ୍କର ବସ୍ତି। କିନ୍ତୁ ଚଞ୍ଚଳ ତରୁଣ ପାରାମାନେ ହଠାତ୍ ତଳକୁ ଖାଇବା ପାଇଁ କିଛି ଦାନା ଦେଖିଲେ। ସେମାନେ ନେତାକୁ କହିଲେ, ଏଠିକି ହିଁ ଓହ୍ଲାଇବି, ବହୁତ ଭଲ ଦାନା ଅଛି ତଳକୁ। ଛୋଟ ପାରାମାନେ ପାଟି କରି କହିଲେ, ଭୋକ ଲାଗିଛି, ଭୋକ ଲାଗିଛି। ଆଉ ନେତା ପାରା ସମସ୍ତଙ୍କୁ ସମ୍ଭାଳିକି ଯିବ ଏମିତି କହିକି ଅନୁମତି ଦେଇଦେଲା। ଗୋଟିଏ ସୁନ୍ଦର ଗୋଲାକାର ଚକର କାଟିବା ପରେ ପାରର ଦଳଟି ତଳକୁ ଆସି ଓହ୍ଲାଇଗଲା ଆଉ ସେମାନେ ମଉଜ କରି ଦାନା ଖାଇବାକୁ ଲାଗିଗଲେ। ଅଳ୍ପ କିଛି ଦାନା ପେଟରେ ଯିବା ମାତ୍ରେ ଗୋଟିଏ ତରୁଣ ପାରକୁ ମସ୍ତି ଚଢ଼ିଗଲା। ଜୋର ଜୋରରେ ଗୁଟର୍ଗୁ ଗୁଟର୍ଗୁ ଏମିତି ଶବ୍ଦ କରିବାକୁ ଲାଗିଲା। ଛୋଟ ପାରାମାନେ ପରସ୍ପରଙ୍କ ସହିତ ଖେଳିବାକୁ ଲାଗିଲେ। ଯେବେ ସେମାନେ ନିଜ ନିଜ ମସ୍ତିରେ ମଗ୍ନ ଥିଲେ, ହଠାତ୍ କରି ଜାଣିପାରିଲେ ଯେ ସେମାନେ ଅଟକି ଯାଇଛନ୍ତି। ଆଉ ଧ୍ୟାନରେ ଆସିଲା ଯେ ସେମାନଙ୍କର ଗୋଡ଼ ଜାଲିରେ ଆବଦ୍ଧ ହୋଇଯାଇଛି। ସବୁ ପାରା ସେଉଠୁ ବାହାରିବା ପାଇଁ ବହୁତ ଚେଷ୍ଟା କଲେ। ସେତେବେଳେ ନେତା ତାଙ୍କୁ ଶାନ୍ତ କଲା ଆଉ କହିଲା, ଦେଖ, ଜାଲି ବିଛାଇଥିବା ଶିକାରୀଟିଏ ଆମ ଆଡ଼କୁ ହିଁ ଆସୁଛି। ଯେ ପର୍ଯ୍ୟନ୍ତ ମୁଁ କହିବିନି, ତମେ ସବୁ ଚୁପ୍ କରି ଠିଆ ହେଇ ରହିବ। ମୁଁ 1, 2, 3 କହିଲା ମାତ୍ରେ ଆମେ ସମସ୍ତଙ୍କୁ ଏକା ସାଥିରେ ଉଡ଼ିବାକୁ ପଡ଼ିବ। ଶିକାରୀ ପାଖରେ ଆସିଲା ଆଉ ଦେଖିଲା ଆଜି ତା ଜାଲିରେ ବହୁତ ପକ୍ଷୀ ଫସି ଯାଇଛି। ସେ ଖୁସିରେ ବେକ ହଲାଇଲା। ସବୁ ପକ୍ଷୀଗୁଡ଼ିକ ମୂର୍ଚ୍ଛିତ ହେଇଯାଇଛି ଏମିତି ଭାବିଲା ପରେ ସେ ବନ୍ଧା ହେଇଥିବା ଜାଲିକୁ ସବୁଆଡ଼ୁ ଖୋଲିଦେଲା। ଶେଷ ସୂତାଟି ଖୋଲିବା ମାତ୍ରେ ହିଁ ନେତା ପାରା କହିଲା, 1, 2, 3।
ଏମିତି କହିବା ମାତ୍ରେ ସବୁ ପାରା ଏକା ସାଥିରେ ଡେଣ ହଳେଇବାକୁ ଲାଗିଲେ ଆଉ ଜାଲି ସହିତ ଉଡ଼ିଗଲେ। ମୂର୍ଛିତ ପକ୍ଷୀମାନେ ଏକା ସାଙ୍ଗେ ଜାଲି ନେଇ ଉଡ଼ିଯିବାକୁ ଦେଖି ଶିକାରୀ କହିଲା, ଆରେ ଆରେ ଆରେ, ପକ୍ଷୀ ସବୁ ତ ଉଡ଼ିଗଲେ, ସାଥିରେ ମୋ ଜାଲିଟା ବି ନେଇକି ଗଲେ। କପଟ ମୁହଁ ହସିକି ଖୋଲିବା। ପିଲାମାନେ, ଗୋଟେ ଜଙ୍ଗଲରେ ଗୋଟିଏ ସିଂହ ବାସ କରୁଥିଲା। ସିଏ ଥିଲା ଜଙ୍ଗଲର ରାଜା, କିନ୍ତୁ ବହୁତ ବୁଢ଼ା ହୋଇଯାଇଥିଲା। ଏତେ ବୁଢ଼ା ହୋଇଯାଇଥିଲା ଯେ ଶିକାର କରିବା ପାଇଁ ଚାଲି ବି ପାରୁନଥିଲା। କେତେଥର ତ ସିଏ ନ ଖାଇ ହିଁ ରହିଯାଉଥିଲା। କିନ୍ତୁ ବହୁତ ବର୍ଷ ତଳର କଥା, ଯେତେବେଳେ ସିଂହଟିଏ ବହୁତ ଶକ୍ତିଶାଳୀ ଥିଲା, ସେ ଜଣେ ସନ୍ନ୍ୟାସୀଙ୍କ ଶିକାର କରିଥିଲା। ସନ୍ନ୍ୟାସୀର ଦଣ୍ଡ ଆଉ ଜପର ମାଳ ସେଠି ହିଁ ରହିଯାଇଥିଲା। ତ ସିଂହ ସ୍ଥିର କଲା, ସନ୍ନ୍ୟାସୀର ବେଶ ବଦଳି ଜପମାଳଟିକୁ ସେ ନିଜ ପାଖରେ ରଖିବ ବୋଲି। ତା ପଛରେ ସିଂହର ଗୋଟିଏ ଚାଲ ଥିଲା। ଅନ୍ୟ ଜନ୍ତୁମାନେ ଭାବିବେ ଯେ ସେ ବୋଧେ ଶାନ୍ତ ହୋଇଯାଇଛି, ଆଗ ଭଳିଆ ଆଉ ହିଂସ୍ର ନାହିଁ, ଅହିଂସା ପଥରେ ଚାଲିବା ଆରମ୍ଭ କରିଛି। କିଛି ଦିନ ପରେ ଗୋଟିଏ ମାଙ୍କଡ଼ ସେହି ଜଙ୍ଗଲକୁ ଆସିଲା। ସେ ଗୋଟିଏ ଡାଳିରୁ ଅନ୍ୟ ଡାଳିକୁ ଡେଉଁଥିଲା, ଆଉ ତା ହାତରେ କଦଳୀର ଗୋଟେ ଗୋଛା ଥିଲା। ମାଙ୍କଡ଼କୁ ସିଂହର ଏଇ ଅବସ୍ଥା ଦେଖି ଦୟା ଆସିଲା। ହସି ହସିକି ବଦମାସି କରିବା ତ ମାଙ୍କଡ଼ର ସ୍ୱଭାବ, କିନ୍ତୁ ସେ ଏମିତି କିଛି କଲା ନାହିଁ, ବରଂ ସିଂହକୁ ଦେଖିକି କହିଲା, ମହାରାଜ, ଆପଣ ତ ଜଙ୍ଗଲର ରାଜା ଅଟନ୍ତି, କିନ୍ତୁ ଏକ ସନ୍ନ୍ୟାସୀ ଭଳିଆ ଶାନ୍ତ ଦିଶୁଛନ୍ତି, ଆଉ ଲାଗୁଛି ଯେ ବହୁତ ଦିନ ଧରି ଆପଣ କିଛି ଖାଇନାହାନ୍ତି। ତେଣୁ ଏଇ ଫଳ ସବୁ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଆପଣ ଯଦି କହିବେ ତ ଏଇ କଦଳୀ ଗୋଛାଟିଏ ମୁଁ ତଳକୁ ଫିଙ୍ଗିଦେବି। ଏଇ କଥା ଶୁଣି ସିଂହକୁ ବହୁତ ଭଲ ଲାଗିଲା। ମନେ ମନେ ଭାବିଲା, କେତେ ସରଳ ପ୍ରାଣୀ, ତାକୁ ତଳକୁ ଡାକିବି, ମନକୁ ବିଭ୍ରାନ୍ତ କରିବି, ଆଉ ପାଖରେ ଆସିଲା ମାତ୍ରେ ତାକୁ ଧରିନେବି, ପୁଣି ତ ମୌଛବ ମଜା ଆସିଯିବ। ତେଣୁ ସିଂହ ମୃଦୁ ସ୍ୱରରେ ମାଙ୍କଡ଼ ପାଖରେ ପ୍ରାର୍ଥନା କଲା, ମୋ ବନ୍ଧୁ, ମୋ ପ୍ରାଣ ବଞ୍ଚାଇବା ପାଇଁ ହିଁ ଭଗବାନ ତମକୁ ଏଠିକି ପଠାଇଛନ୍ତି, ବିଲକୁଲ ଠିକ ସମୟରେ ଆସିଛ। କେତେଦିନ ହେଇଯାଇଛି ଖାଇବା ପାଇଁ ମୋତେ କିଛି ମିଳିନି, ଆଉ ଏଇ ଫଳ ଯଦି ତମେ ଉପରରୁ ଫିଙ୍ଗିବ ତାହେଲେ ମୋ ଠାରୁ ଦୂରକୁ ଯାଇ ପଡ଼ିବ, ମୁଁ ଏବେ ଦୁର୍ବଳ ହେଇଯାଇଛି, ସେ ପର୍ଯ୍ୟନ୍ତ ଯାଇ ଫଳ ନେଇ ଆସିବାର ଶକ୍ତି ମଧ୍ୟ ମୋ ଦେହରେ ନାହିଁ। ତମେ ଯଦି ପାଖରେ ଆସି ମୋତେ ଫଳ ଖୁଆଇବ ତାହେଲେ ବହୁତ କୃପା ହବ। ସିଂହ ବହୁତ ଦୁର୍ବଳ ଲାଗୁଥିଲା, ତା ମନରେ କିଛି ଷଡ଼ଯନ୍ତ୍ର ଅଛି ତାକୁ ଦେଖି ଏମିତି କିଛି ଲାଗୁନଥିଲା। ତେଣୁ ମାଙ୍କଡ଼ଟିଏ ଗଛଠାରୁ ଲମ୍ଫ ଦେଲା ଆଉ ସିଂହ ପାଖରେ ଆସିଲା। ତୁରନ୍ତ ସିଂହ ମାଙ୍କଡ଼କୁ ପାଟିରେ ଧରିନେଲା। ମାଙ୍କଡ଼କୁ ଜଣାଥିଲା ଯେ ସଙ୍କଟ ଆସିଲେ ଡରିବା ଉଚିତ ନୁହେଁ, ତେଣୁ ସେ ଡରିଲା ନାହିଁ। ମାଙ୍କଡ଼ଟିଏ ଶାନ୍ତ ରହିକି ମିଛରେ ନାଟକ କଲା, ଆଉ ଜୋର ଜୋରରେ ହସିବାକୁ ଲାଗିଲା। କିରେ, ତୁ ହସୁଛୁ କାହିଁକି, ସିଂହ ପଚାରିଲା। ଗୋଟିଏ ବହୁତ ମଜାଦାର ଘଟଣା ଘଟିଛି ମହାରାଜ, ଆପଣଙ୍କୁ ଯଦି ଶୁଣିବାର ଅଛି ନା, ତ ଆପଣଙ୍କୁ ବି ପ୍ରଥମେ ହସିବାକୁ ପଡ଼ିବ, ବାସ୍ ତାପରେ ଆଉ କ'ଣ। ହସିବା ପାଇଁ ସିଂହ ତାହାର ପାଟି ଖୋଲିଲା, ଆଉ ସେଇ କ୍ଷଣି ମାଙ୍କଡ଼ଟିଏ ତା ପାଟିରୁ ବାହାରି ଆସିଲା, ଆଉ ଡେଇଁକି ସିଧା ଜଙ୍ଗଲ ଆଡ଼କୁ ପଳାଇଲା।
ଜଲ୍ଦିରେ ଥିଲେ ମଧ୍ୟ ସେ ନିଜର କଦଳୀ ଗୋଛାଟିଏ ନେବାକୁ ଭୁଲିଲା ନାହିଁ। ଆଉ ସିଂହଟିଏ ନିରାଶ ହୋଇ ବସି ରହିଲା। ସିଂହର ପ୍ରକୃତ ରୂପ ବାବଦରେ ମାଙ୍କଡ଼ଟିଏ ସମସ୍ତ ଜନ୍ତୁମାନଙ୍କୁ ଯାଇ କହିଦେଲା। ପଥଭ୍ରଷ୍ଟ ଗାୟକ ଜଣେ କୃଷକ ଥିଲେ। ତାଙ୍କର ଗୋଟିଏ ବିଶ୍ୱାସଯୋଗ୍ୟ ଗଧ ଥିଲା। ସିଏ ବର୍ଷ ବର୍ଷ ଧରି ମାଲିକଙ୍କ ସେବା ପୁରା ମନୋଯୋଗ ସହକାରେ କରି ଆସୁଥିଲା। କିନ୍ତୁ ଏବେ ସିଏ ବହୁତ ବୁଢ଼ା ହୋଇଯାଇଥିଲା, ତେଣୁ ବେଶୀ କାମ କରିପାରୁନଥିଲା। ସେଥିପାଇଁ କୃଷକଙ୍କ ପାଇଁ ସେ ଏବେ ଗୋଟେ ବୋଝ ହୋଇଗଲା। ଗଧର ଯେପରି ସ୍ଥାୟୀ ଗୋଟିଏ ସମାଧାନ ହେଉ, ସେଇ ହିସାବରେ କୃଷକ ଗୋଟିଏ ଚାଲ ଚାଲିଲା। ଗଧ ବୁଝିପାରିଲା ଯେ ତା ବିରୁଦ୍ଧରେ କିଛି ନ କିଛି ହେଲେ ଷଡ଼ଯନ୍ତ୍ର କରାଯାଉଛି, ତେଣୁ ସେ ଲୁଚେଇକି ତା ମାଲିକଙ୍କ ଘରଠୁ ପଳେଇଗଲା। ଗଧ ସିଧା ବ୍ରେମନ୍ ନଗର ଆଡ଼କୁ ଚାଲିବାକୁ ଲାଗିଲା। ତାକୁ ବିଶ୍ୱାସ ଥିଲା ସେଇ ନଗରରେ ସିଏ ରାଜସଭାର ଗାୟକ ହିସାବରେ ପ୍ରତିଷ୍ଠା ଲାଭ କରିପାରିବ। ଚାଲି ଚାଲି କିଛି ଦୂରକୁ ଗଲାପରେ ବାଟର ଗୋଟିଏ କୋଣରେ ତାକୁ ଗୋଟିଏ କୁକୁର କ୍ଲାନ୍ତ ଆଉ ବିଲାପ କରୁଥିବା ଅବସ୍ଥାରେ ଦିଶିଲା। ବନ୍ଧୁ, ତମେ କାହିଁକି ବିଲାପ କରୁଛ? ଗଧ ପଚାରିଲା। ଆରେ ରେ, ମୁଁ କ'ଣ କହିବି, ମୁଁ ଏବେ ବୁଢ଼ା ଆଉ ଦୁର୍ବଳ ହୋଇଯାଇଛି। ଶିକାରୀଙ୍କ କୌଣସି କାମରେ ମୁଁ ଆସିନି, ସେଥିପାଇଁ ମୋ ମାଲିକ ମୋତେ ମାରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ସେ କଥା ଜାଣିବା ପରେ ମୁଁ ସେଠୁ ପଳେଇ ଆସିଲି, କିନ୍ତୁ ପେଟ ଭରିବା ପାଇଁ କ'ଣ କରାଯାଏ କିଛି ବୁଝିପାରୁନି। ଗଧ କହିଲା, ଠିକ୍ ଅଛି, ବ୍ରେମନ୍ ନଗରର ଦରବାରୀ ଗାୟକ ହେବାର ମୋତେ ସୁଯୋଗ ମିଳିପାରେ, ମୁଁ ଏବେ ସେଇଠି ହିଁ ଯାଉଛି। ମୋ ସାଙ୍ଗେ ଆସିବ ତ ସେଇଠି କିଛି ନା କିଛି କାମ ତମକୁ ମଧ୍ୟ ମିଳିଯାଇପାରେ, ଚେଷ୍ଟା ତ କରିକି ଦେଖ। କୁକୁର ତା କଥାରେ ସମ୍ମତ ହେଲା, ଆଉ ଦୁହେଁ ଏକାଠି ଯିବାକୁ ଲାଗିଲେ। ମାତ୍ର କିଛି ବାଟ ଚାଲିଲା ପରେ ତାଙ୍କୁ ଗୋଟିଏ କାନ୍ଦୁଥିବା ବିଲେଇ ଦିଶିଲା। ମାଉସୀ, ଗଧ ପଚାରିଲା, ଏମିତି ମୁହଁ ବିକୃତ କରି ବସିଛ କାହିଁକି, କ'ଣ ହେଇଛି? ବିଲେଇ କହିଲା, କେହି ଯଦି ପ୍ରାଣ ନେବାର ଚେଷ୍ଟା କରେ ତ ଦୁଃଖ ତ ହବ ହିଁ ନା, ମୁଁ ବୟସ ହେଇଛି, ଏବେ ମୁଁ ମୂଷା ଧରିବା ପରିବର୍ତ୍ତେ ଚୁଲି ପାଖରେ ନିଆଁ ସେକିବା ପାଇଁ ବସିଥାଏ। ସେଥିପାଇଁ ମୋ ମାଲକିନ ମୋତେ ପାଣିରେ ବୁଡ଼ାଇ ମାରିବା ପାଇଁ ଚେଷ୍ଟା କଲା, ଭାଗ୍ୟଟା ଭଲ ଥିଲା ତ ବଞ୍ଚି ଯାଇଛି, କିନ୍ତୁ ଆଗେ କେମିତି ଚଳିବ ମୋର? ଠିକ୍ ଅଛି, ଗଧ କହିଲା, ଆମେ ସମସ୍ତେ ବ୍ରେମନ୍ ନଗରକୁ ଯିବା। ରାତିର ରାଗ ଗାଇବାରେ ତମର ବହୁତ ଖ୍ୟାତି ଅଛି, ବ୍ରେମନ୍ ନଗରରେ ତମର ବି ଭାଗ୍ୟ ବଦଳି ଯାଇପାରେ। ବିଲେଇ କହିଲା, ଠିକ୍ ଅଛି, ଆଉ ସିଏ ବି ତାଙ୍କ ସାଥିରେ ଚାଲିଲା। ସେମାନେ ଗୋଟିଏ ଚାଷ ଜମି ପାଖରୁ ଯାଉଥିଲେ। ସେମାନେ ଦେଖିଲେ ଗୋଟିଏ କୁକୁଡ଼ା କବାଟ ପାଖରେ ବସି ଜୋର ଜୋରରେ ପାଟି କରି ଚାଲିଛି। ଏଇ ବୀରା, ଗଧ ପଚାରିଲା, ଏତେ ଜୋରରେ ପାଟି କରିକି ତାର ସ୍ୱରରେ ଚିତ୍କାର କରିବାର କାରଣଟା କ'ଣ? ନାହିଁ ତ ଆଉ କ'ଣ କରିବି, କୁକୁଡ଼ା ଉତ୍ତରରେ କହିଲା, ଆଜି ଦିନକୁ ଭଲ ପବନ ବହିବ ଏମିତି ମୁଁ ଜୋରରେ ପାଟି କରିକି କହୁଥିଲି, ମୋ ଉପକାର ମାନିବା ତ ଛାଡ଼,
ମାଲକିନ ଆଉ ରାନ୍ଧୁଣିଆ ମିଶିକି ମୋତେ ହିଁ କାଟିବାକୁ ଷଡ଼ଯନ୍ତ୍ର କରିଥିଲେ। ରବିବାର ଦିନ ଯେଉଁ ଅତିଥି ଆସିବାର ଥିଲା ସେମାନଙ୍କ ଲାଗି ସୁପ୍ ବନେଇବା ପାଇଁ ଚାହୁଁଥିଲେ। ଏମିତି ଷଡ଼ଯନ୍ତ୍ର କରିଥିଲେ ସେମାନେ। ଭାଗ୍ୟଟା ଭଲ ଥିଲା ଯେ ସେମିତି କିଛି ହେଇନି। ଆଚ୍ଛା, ଗଧ କହିଲା, କୁକୁଡ଼ା ମହାରାଜ, ବେକଟା କଟାଇବା ପରିବର୍ତ୍ତେ ତମେ ଆମ ସହିତ ବ୍ରେମନଗରକୁ ଚାଲ। ଯଦି ସୁରଛନ୍ଦରେ ଗାଇବ ତ ଆମେ ସମସ୍ତଙ୍କୁ ସେଠି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାର ସୁଯୋଗ ମିଳିପାରେ। ତମେ ବି ଆମ ସହିତ ଚାଲ। କୁକୁଡ଼ା କଥା ମାନିଲା ଆଉ ଚାରିଜଣ ଏକାଠି ବ୍ରେମନଗର ପାଇଁ ଚାଲିଲେ। ତା ପରଦିନ ସେମାନେ ବ୍ରେମନଗରକୁ ପହଞ୍ଚି ପାରିଲେ ନାହିଁ, ତେଣୁ ରାତ୍ରି ଜଙ୍ଗଲରେ ହିଁ ବିତେଇଲେ। ଗଧ ଆଉ କୁକୁର ଗୋଟିଏ ବଡ଼ ଗଛ ତଳକୁ ଶୋଇଗଲେ। ବିଲେଇ ମଧ୍ୟ ସେହି ଗଛ ଉପରେ ଗୋଟିଏ ଡାଳିରେ ଶୋଇଗଲା। ଯେତେ ଉଚ୍ଚତା ସେତେ ସୁରକ୍ଷା, ଏମିତି ଭାବିକି କୁକୁଡ଼ା ପଣ୍ଡିତ ଗଛର ସବୁଠୁ ଉଚ୍ଚତାରେ ଥିବା ଡାଳି ଉପରେ ଚଢ଼ିଗଲା। ଅଭ୍ୟାସ ଅନୁସାରେ କୁକୁଡ଼ା ଏପଟ ସେପଟ ଅନେଇବାକୁ ଲାଗିଲା। ସିଏ ବହୁତ ଦୂର ପର୍ଯ୍ୟନ୍ତ ଦେଖିଲା। ତାକୁ ଆଲୋକ ଭଳିଆ ଆଉ ଚମକୁଥିବା କିଛି ଦିଶିଲା। ସେ ତା ସାଥୀମାନଙ୍କୁ କହିଲା ଯେ ଏହାଠାରୁ କିଛି ହିଁ ଦୂରତ୍ୱରେ ଗୋଟିଏ ଘର ଅଛି, ମୁଁ ସେଠିକାର ବତି ଦେଖିପାରୁଛି। ଗଧ କହିଲା, ଏମିତି ହବ ତ ଆମେ ରହିବା ପାଇଁ ସ୍ଥାନ ବଦଳି ଦେବା, ଏଇ ସ୍ଥାନ ମୋଟେ ଭଲ ନୁହେଁ। କୁକୁର କହିଲା, ମୋ ପାଇଁ ଦୁଇଟା ହାଡ଼ ଆଉ ମାଂସ ଟୁକୁଡ଼ା ମିଳିଯିବ ତ ବହୁତ ଭଲ। କୁକୁଡ଼ା କହିଥିବା ସ୍ଥାନକୁ ସେମାନେ ପହଞ୍ଚିଲେ। ଜାଗା ବହୁତ ହି ବଡ଼ ଥିଲା। ସେମାନଙ୍କୁ ଜଣାପଡ଼ିଲା ସେଠି ଗୋଟେ ଚୋରର ଦଳ ଅଛି। ସବୁଠୁ ଲମ୍ବା ଥିଲା ଗଧ, ତେଣୁ ସେ ଆଗର ଦୁଇଟା ଗୋଡ଼ ଉପରକୁ ଉଠାଇ ଝରକା ଦେଇ ଭିତରକୁ ଦେଖିବାକୁ ଲାଗିଲା। କୁକୁଡ଼ା ପଚାରିଲା, ଗଧ ଭାଇ କ'ଣ ଦିଶୁଛି? ଗଧ କହିଲା, ଖାଇବା ଟେବୁଲ ଉପରେ ଭଲ ଭଲ ଖାଦ୍ୟ ଅଛି, ଆଉ ଚୋରମାନେ ମଉଜ କରି ସେସବୁ ଖାଉଛନ୍ତି। ରହିବା ପାଇଁ ଏତେ ବଡ଼ ଘର ତ ମିଳିବନି। କୁକୁଡ଼ା କହିଲା, ହଁ, କିନ୍ତୁ ଭିତରେ ଯାଇପାରିଲେ କେତେ ମଜା ହେଇଥାନ୍ତା। ଗଧ ଉତ୍ତର ଦେଲା, ଚୋରମାନଙ୍କୁ କିପରି ଆମେ ଭଗେଇବା ସେ ବିଷୟରେ ଚର୍ଚ୍ଚା କରିବାକୁ ପଡ଼ିବ। ସେମାନେ ଏକ ଯୋଜନା ବନେଇଲେ। ଗଧ ତା ଆଗର ଦୁଇଟା ଗୋଡ଼ ଝରକା ଉପରେ ରଖିଲା, ଆଉ ପଛ ଗୋଡ଼ ଉପରେ ଠିଆ ହେଇଗଲା। ତା ପିଠି ଉପରେ କୁକୁର ବସିଲା। କୁକୁର ପିଠିରେ ବିଲେଇ ବସିଲା, ଆଉ କୁକୁଡ଼ା ଉଡ଼ିକି ବିଲେଇର ଖପୁଡ଼ି ଉପରେ ଯାଇ ବସିଲା। କୁକୁଡ଼ା ଇଙ୍ଗିତ କଲା, ପରେ ସମସ୍ତେ ଗୀତ ଗାଇବା ଆରମ୍ଭ କଲେ। ଗଧ ଗୀତ ଗାଇବାକୁ ଲାଗିଲା, ଭୁ ଭୁ ଭୁ। କୁକୁର ଭୁକିବାକୁ ଆରମ୍ଭ କଲା। ବିଲେଇ ମିଆଉ ମିଆଉ କରି ପାଟି କରିବାକୁ ଲାଗିଲା, ଆଉ କୁକୁଡ଼ା ଏହିପରି ଚିତ୍କାର କଲା, କକ୍ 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 କକ୍। ଝରକାରୁ ପଶିଲା ବେଳେ ତା କାଚ ଧଡ଼ ସେ ଭାଙ୍ଗିକି ପଡ଼ିଗଲା, ଆଉ ବହୁତ ଜୋରରେ ଶବ୍ଦ ହେଲା। ଚୋରମାନେ ଡରିଗଲେ। ସେମାନଙ୍କୁ ଲାଗିଲା କୌଣସି ଭୂତ ହବ। ସେମାନେ ଏତେ ଡରିଗଲେ ଯେ ଜଙ୍ଗଲ ଆଡ଼କୁ ପଳେଇଗଲେ। ଚାରିଜଣ ଭିତରକୁ ପଶିଲେ,
ଆଉ ନିଜ ନିଜ ପସନ୍ଦର ଖାଦ୍ୟ ଖାଇବା ଆରମ୍ଭ କରିଦେଲେ, ଯେମିତିକି କେତେ ମାସ ଧରି କିଛି ଖାଇନି। ତାପରେ ସେମାନେ ଶୋଇବାର ବ୍ୟବସ୍ଥା କଲେ। ଗଧ ଅଗଣାର ଘାସ ଉପରେ ଶୋଇଲା। କୁକୁର କବାଟର ପଛ ଆଡ଼କୁ ଶୋଇଲା। ବିଲେଇ ଚୁଲି ପାଖରେ ନିଆଁର ଉଷ୍ମତାରୁ ଦେହ ସେକିବା ପାଇଁ ସେଠି ବସିଗଲା। ଆଉ କୁକୁଡ଼ା ଯାଇ ବସିଲା ଛତ ଉପରେ। ଖାଇବା ପରେ ସେମାନେ ଘରର ସମସ୍ତ ବତି ଲିଭେଇ ଦେଲେ। ସମସ୍ତେ ଏତେ କ୍ଲାନ୍ତ ଥିଲେ ଯେ ତୁରନ୍ତ ନିଦରେ ବୁଡ଼ିଗଲେ। ଅର୍ଦ୍ଧରାତ୍ରି ସରିଲା ପରେ ଚୋରମାନେ ଦୂରରୁ ଦେଖିଲେ। ଆମ ଘରର ସବୁ ବତି ଲିଭି ଯାଇଛି, ସବୁକିଛି ଶାନ୍ତ ଲାଗୁଛି। ଚୋରଙ୍କ ନେତା କହିଲା, ଆମେ କେମିତି ଡରିକି ପଳେଇ ଆସିଲୁ, ହଟ୍, କେତେ ଲଜ୍ଜାର ବିଷୟ। ଘରର ତଦନ୍ତ କରିବା ପାଇଁ ସିଏ ଜଣେ ଚୋରକୁ ପଠାଇଦେଲା। ସବୁ ଜାଗାରେ ଶାନ୍ତି ଥିଲା ଦେଖିକି ଚୋର ସିଧା ରୋଷେଇ ଘରକୁ ପଶିଲା। ଆଉ ମହମବତୀ ଜଳେଇଲା। ମହମବତୀର ଆଲୋକରେ ବିଲେଇର ଆଖି ତାକୁ ଏମିତି ଦିଶିଲା ଯେମିତିକି ଜଳୁଥିବା କୋଇଲା। ଭଲ କରି ଦେଖିବା ପାଇଁ ସିଏ ମାଚିସ୍ ଜଳାଇବା ମାତ୍ରେ ବିଲେଇ ଆକ୍ରମଣ କରି ଚୋରର ହାତକୁ ନଖ ଦେଇ ଚିରିଦେଲା। ଚୋର ଡରିଗଲା। ଆଉ କବାଟ ଆଡ଼କୁ ପଳାଇଲା। କବାଟ ପାଖରେ ଥିଲା କୁକୁର। ସିଏ ତା ଗୋଡ଼କୁ ଜୋରରେ କାମୁଡ଼ି ଦେଲା। ଚୋର ଦୌଡ଼ିଲା ଅଗଣା ଆଡ଼କୁ। ଆଉ ଗଧ ତାକୁ ଦେଲା ଜୋରରେ ଲାତ। ଏତେ କିଛି ହେଉଥିବା ବେଳେ କୁକୁଡ଼ାର ପୂର୍ବରେ ହିଁ ନିନ୍ଦ ଭାଙ୍ଗି ଯାଇଥିଲା। ଆଉ ଛାତ ଉପରେ ବସି ବସି ଚିତ୍କାର କରି କହିଲା, ବାସ୍ ଆଉ କ'ଣ, ଚୋର ପଳେଇଲା। ଥରି ଥରି ସେ ବନ୍ଧୁମାନଙ୍କ ପାଖରେ ଯାଇକି କହିଲା, କ'ଣ ଆଉ କହିବି ତମକୁ, ଆମ ଘରେ ଗୋଟିଏ ଡାହାଣୀ ରହୁଛି, ଏଇ ଦେଖ, ସେ ହାତର ନଖ ଦେଇ ଚିରି ମୋ ଦେହରୁ ରକ୍ତ ବାହାର କରିଦେଇଛି। କବାଟ ପାଖରେ ଜଣେ ରଖିଥିଲା, ସେ ମୋ ଗୋଡ଼ରେ ଛୁରୀ ମାରିଲା। ଆଉ ଅଗଣାରେ ଗୋଟିଏ କଳା କଲୁଟା ସୈତାନ ଥିଲା, ଯିଏ ମୋତେ କାଠର ବାଡ଼ି ଦେଇ ବାଡ଼େଇଲା। ଆଉ ମୁଁ ଧରାମ କରି ପଡ଼ିଗଲି। ଛତ ଉପରେ ଜଣେ ନ୍ୟାୟାଧୀଶ ଥିଲେ। ସେ କହିଲେ, ସମସ୍ତ ଚୋର ବଦମାସକୁ ମୋ ପାଖରେ ନେଇକି ଆସ। ପୁଣି ଚୋରମାନଙ୍କୁ ସେଇ ଘର ଉପରୁ ବିଶ୍ୱାସ ଉଠିଗଲା। ଆଉ ବ୍ରେମନଗରର ଚାରିଜଣ ଗାୟକଙ୍କୁ ଘରଟିଏ ପସନ୍ଦ ଆସିଲା। ଆଉ ସେମାନେ ସେଠି ସବୁଦିନ ପାଇଁ ରହିବାକୁ ଲାଗିଲେ। ପିଲେ, ତମେ ବୁଝିଲ କି ନାହିଁ ଯେ ଚାରିଜଣ ଗାୟକ କିଏ ଥିଲେ? ଗଧ, କୁକୁର, ବିଲେଇ ଆଉ କୁକୁଡ଼ା। ଚତୁର ଶସକ। ଥରେ ଗୋଟେ ଜଙ୍ଗଲରେ ଚତୁର୍ଦ୍ଦନ୍ତ ନାମରେ ଗୋଟେ ହାତୀ ତା ଦଳ ସହିତ ରହୁଥିଲା। ସେଇ ଜଙ୍ଗଲରେ 12 ବର୍ଷ ଧରି ବର୍ଷା ହୋଇନଥିଲା, ଫଳରେ ସେଇ ଅଞ୍ଚଳରେ ଥିବା ସମସ୍ତ ପୋଖରୀ ଆଉ ହ୍ରଦ ଶୁଖିଯାଇଥିଲା। ସବୁ ହାତୀମାନେ ଚତୁର୍ଦ୍ଦନ୍ତ ହାତୀକୁ କହିଲେ, ମହାରାଜ, ପିଇବା ପାଇଁ ଆମ ପାଖରେ ପାଣି ନାହିଁ, ଆଉ ପାଣି ଅଭାବରେ ଆମ ଦଳର ଛୋଟ ହାତୀ ସବୁ ମରିଯାଉଛନ୍ତି। ଏବେ ଯଦି ପାଣି ନ ମିଳିବ ତ ବାକି ହାତୀମାନେ ବି ବଞ୍ଚିବେ ନାହିଁ, ସେଥିପାଇଁ ତୁରନ୍ତ ପୋଖରୀ ଖୋଜିବା ଅତି ଆବଶ୍ୟକ, ଆମ ସମସ୍ତଙ୍କୁ ଖୋଜିବା ଦରକାର। ଚତୁର୍ଦ୍ଦନ୍ତ ହାତୀ କହିଲା, ଏଠାରୁ କିଛି ଦୂରରେ ଚନ୍ଦ୍ରସର ନାମରେ ଗୋଟିଏ ପୋଖରୀ ଅଛି,
ଯେଉଁଥିରେ ପାତାଳ ଗଙ୍ଗାଠାରୁ ପାଣି ଆସୁଛି। ସେଥିପାଇଁ ପୋଖରୀଟିଏ ସବୁବେଳେ ପାଣିରେ ଭର୍ତ୍ତି ଥାଏ। ଏହାଛଡ଼ା ପୋଖରୀ ଆଖପାଖରେ ବହୁତ ସବୁଜ ଗଛ ମଧ୍ୟ ଅଛି, ବହୁତ ଘାସ ବି ଅଛି, ତେଣୁ ଆମେ ସେଠିକି ଯିବା। ଏହାପରେ ସବୁ ହାତୀମାନେ ସେଇ ପୋଖରୀ ପାଖରେ ଯିବା ପାଇଁ ବାହାରିଲେ। ପାଞ୍ଚ ରାତ୍ରି ଚାଲିବା ପରେ ହାତୀମାନେ ପୋଖରୀ ପାଖରେ ପହଞ୍ଚିଗଲେ। ପାଣିରେ ଭରା ହୋଇଥିବା ଚନ୍ଦ୍ରସର ପୋଖରୀ ଦେଖି ସେମାନେ ବହୁତ ଖୁସି ହେଲେ। ବହୁତ ଦିନ ହୋଇଛି, ଏତେ ପାଣି ଦେଖିବାର ସୁଯୋଗ ମିଳିନି। ଆଉ କ'ଣ, ସମସ୍ତେ ଯାଇ ପାଣି ଭିତରେ ପଶିଗଲେ, ପେଟ ଭରି ପାଣି ପିଇଲେ, ଏକେ ଅନ୍ୟ ଉପରେ ପାଣି ଫିଙ୍ଗିଲେ, ଆଉ ପୁଣି ପାଣିରୁ ବାହାରି ଆସି ନାଚି ନାଚି ସେମାନେ ଜଙ୍ଗଲକୁ ଫେରି ଆସିଲେ। ସେଦିନ ପରଠୁ ଏହା ସେମାନଙ୍କର ଗୋଟିଏ ଦିନଚର୍ଯ୍ୟା ହୋଇଯାଇଥିଲା। ସେହି ପୋଖରୀ ପାଖରେ ଥିବା ଘାସ ଆଳରେ ଥିଲା ବହୁତ ଗୁଡ଼ାଏ ଶଶକ ଘର। ପ୍ରତିଦିନ ସେଠି ହାତୀ ଆସିବା କାରଣ ଯୋଗୁଁ ଅନେକ ଶଶକ ହାତୀ ପାଦରେ ଦଳି ମରିଯାଉଥିଲେ। କେତେଥର ସେମାନଙ୍କର ଗୋଡ଼ ଭାଙ୍ଗିଯାଉଥିଲା ତ କେତେଥର ବେକ। ଦିନେ ଦିନେ ମରୁଥିବା ଶଶକ ସଂଖ୍ୟା ବଢ଼ିଯାଉଥିଲା। ଏହି ନୂଆ ସଙ୍କଟ କାରଣରୁ ଶଶକମାନେ ଘାବରେଇଗଲେ। ଏବେ କ'ଣ କରିବା, ଏହି ବିପଦରୁ ମୁକ୍ତି ମିଳିବା ପାଇଁ ଗୋଟେ ବାଟ ଖୋଜିବା ଉଦ୍ଦେଶ୍ୟରେ ଶଶକମାନେ ଏକ ସଭା ଡାକିଲେ। ସଭାରେ ଗୋଟିଏ ଶଶକ କହିଲା, ଆମ ଉପରେ ଯେଉଁ ସଙ୍କଟ ଆସିଛି ତା ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ପୁରା ଜଙ୍ଗଲରେ କେଉଁଠି ବି ପାଣି ନାହିଁ, ସେଇଥିପାଇଁ ହାତୀର ଏଇ ଦଳଟିଏ ଏଠିକି ଆସିବ, ଆଉ ପ୍ରତିଦିନ ଆମକୁ ପାଦରେ ଏମିତି ହିଁ ଦଳିବ। ଏପରି ହିଁ ଯଦି ଚାଲିବାକୁ ଥିବ ତାହେଲେ ଶୀଘ୍ର ହିଁ ଗୋଟେ ଦିନ ଆସିବ ଯେବେ ଆମର ବଂଶ ହିଁ ଶେଷ ହୋଇଯିବ। ସେଥିପାଇଁ ଆମକୁ ଏଇ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବା ଉଚିତ, ସେ ଆଇ ଆମ ସମସ୍ତଙ୍କ ପାଇଁ ଭଲ ହେବ। ଶଶକମାନଙ୍କ ଭିତରେ ଲମ୍ବକର୍ଣ୍ଣ ନାମରେ ଗୋଟିଏ ବୁଦ୍ଧିମାନ ଶଶକ ଥିଲା। ସେ କହିଲା, ଏଇଠି ଆମେ ଅନେକ ପିଢ଼ିରୁ ରହିଆସିଛୁ, ସେଇଥିପାଇଁ ଏଇ ଜାଗାକୁ ଛାଡ଼ିକି ଯିବାଟା ଠିକ୍ ହେବନି। ଏଠି ରହିକି ହିଁ ଆମକୁ ହାତୀମାନଙ୍କର ବିରୋଧ କରିବା ଉଚିତ। କିନ୍ତୁ ହାତୀ ବିରୋଧରେ କେମିତି ଠିଆ ହୋଇପାରିବା, ହାତୀ ଆଉ ଆମ ଶକ୍ତିରେ ତ ବହୁତ ପାର୍ଥକ୍ୟ, କେବଳ ଛୁଇଁକି ହିଁ ସେମାନେ ଆମକୁ ସହଜରେ ମାରିଦେଇପାରିବେ। ଏହା ଚିନ୍ତା କରି ଶଶକମାନେ ଉଦ୍ବିଗ୍ନ ହୋଇଗଲେ। ସେମାନଙ୍କର ଏହି ଅବସ୍ଥା ଦେଖି ଲମ୍ବକର୍ଣ୍ଣ ଶଶକଟିଏ କହିଲା, ତମେ ଚିନ୍ତା କରନି, ଶକ୍ତିଠାରୁ ଯୁକ୍ତି ଶ୍ରେଷ୍ଠ ହୋଇଥାଏ। ତ ଶଶକ କ'ଣ କହିଲା, ଶକ୍ତିଠାରୁ ଶ୍ରେଷ୍ଠ ଯୁକ୍ତି, ଆଉ ସେଥିପାଇଁ ମୁଁ ଯୁକ୍ତି ସାହାଯ୍ୟରେ ହିଁ ହାତୀମାନଙ୍କୁ ପରାସ୍ତ କରିବି। ଲମ୍ବକର୍ଣ୍ଣ କଥା ଶୁଣି ଶଶକମାନେ ଆନନ୍ଦିତ ହେଲେ, ଆଉ ତାର ବୁଦ୍ଧିମତ୍ତା ପାଇଁ ସମସ୍ତେ ତା ସ୍ତୁତି ବନ୍ଦନା କଲେ। ତା ପରଦିନ ହିଁ ଲମ୍ବକର୍ଣ୍ଣ ଶଶକ ହାତୀମାନଙ୍କୁ ରୋକିବା ପାଇଁ ବାହାରିଲେ। ହାତୀମାନେ ଯେଉଁ ବାଟ ଧରି ପୋଖରୀ ଆଳକୁ ଆସୁଥିଲେ ସେଇ ବାଟରେ ଗୋଟେ ଛୋଟ ପାହାଡ଼ ଥିଲା। ଲମ୍ବକର୍ଣ୍ଣ ପାହାଡ଼ ଉପରେ ଚଢ଼ିକି ହାତୀମାନଙ୍କ ପାଇଁ ଅପେକ୍ଷା କରିବାକୁ ଲାଗିଲା। ଦ୍ୱିପ୍ରହର ହେଲା ମାତ୍ରେ ଚତୁର୍ଦ୍ଦନ୍ତ ହାତୀ ତା ଦଳକୁ ନେଇ ପୋଖରୀ ଉଦ୍ଦେଶ୍ୟରେ ଚାଲିବା ଆରମ୍ଭ କଲା। ହାତୀର ଦଳଟିକୁ ପାଖରେ ଆସିବାକୁ ଦେଖି ଛୋଟ ପାହାଡ଼ ଉପରେ ବସିଥିବା ଲମ୍ବକର୍ଣ୍ଣ ହାତୀର ରାଜାକୁ କହିଲା, ଆରେ ଦୁଷ୍ଟ ହାତୀ, ପଳାଇ ଯାଅ, ଯେଉଁଠୁ ଆସିଲ ସେଠିକି ଫେରିଯାଅ, ନାହିଁ ତ ଭଲ ହବନି। କିନ୍ତୁ ଆରେ ତମେ ରୋଜ ରୋଜ ଚନ୍ଦ୍ରସର ପୋଖରୀକୁ ଆସ, ପାଣିକୁ ମଇଳା କର, ସେଠି ଥିବା ଘାସ ଉପରେ ଯେମିତି ଇଚ୍ଛା ନାଚିବା ଆରମ୍ଭ କର। ତମର ପଦାଘାତ କାରଣରୁ କେତେ ଶଶକ ମରିଯାଇଛି, କିଛି ଲାଜ ଶରମ ଅଛି କି ନାହିଁ? ସେଥିପାଇଁ ଯେମିତି ଆସିଛ ସେମିତି ହିଁ ଫେରିଯାଅ। ଲମ୍ବକର୍ଣ୍ଣର ଏହି ଭାଷଣ ଶୁଣି ରାଜା ହାତୀ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଗୋଟେ ସାମାନ୍ୟ ଶଶକ ମୋ ଭଳିଆ ହାତୀକୁ ଧମକ ଦେଉଛି? ହାତୀଙ୍କ ରାଜା କହିଲେ, ତମେ କିଏ, ଆମକୁ ରୋକିବାର କ'ଣ ଅଧିକାର ଅଛି? ଲମ୍ବକର୍ଣ୍ଣ କହିଲା, ମୁଁ କିଏ କହୁଛି, ଠିକ୍ କରି ଶୁଣ, ମୋ ନାଁ ବିଜୟ, ଆଉ ମୁଁ ଶଶକଙ୍କ ରାଜା। ମୁଁ ଚନ୍ଦ୍ର ଲୋକରେ ରହୁଛି, ଆଉ ତମମାନଙ୍କ ପାଇଁ ଚନ୍ଦ୍ର ମହାରାଜାଙ୍କ ବାର୍ତ୍ତା ନେଇକି ଆସିଛି। କ'ଣ, ତମେ ଚନ୍ଦ୍ର ମହାରାଜାଙ୍କ ବାର୍ତ୍ତା ନେଇକି ଆସିଛ? କୁହ କୁହ, ଶୀଘ୍ର କୁହ, ଚନ୍ଦ୍ର ମହାରାଜା କ'ଣ କହିଛନ୍ତି? ମୁଁ ତାଙ୍କୁ ବହୁତ ସମ୍ମାନ କରେ। ହାତୀ ରାଜା ଅଧୀର ହୋଇକି କହିଲେ, ଚନ୍ଦ୍ର ମହାରାଜା ତମ ପାଇଁ ବାର୍ତ୍ତା ପଠାଇଛନ୍ତି, ତମେ ପ୍ରତିଦିନ ତମ ଦଳବଳ ସହିତ ଚନ୍ଦ୍ରସର ପୋଖରୀକୁ ଯାଉଛ,
ପୋଖରୀ ପାଖରେ ଥିବା ବୁଦାଳିଆ ଅଞ୍ଚଳରେ ଶସକମାନେ ରହୁଛନ୍ତି। ସେମାନେ ହେଲେ ମୋ ପ୍ରଜା, ଆଉ ମୁଁ ସେମାନଙ୍କର ରାଜା। ତମେମାନେ ସେମାନଙ୍କୁ ପାଦରେ ଦଳି ଦଉଛ, ସେମାନେ ମରିଯାଉଛନ୍ତି, ଏହା ଠିକ୍ ନୁହେଁ। ଆଉ ସେଇଥିପାଇଁ ତମେ ସେଇ ପୋଖରୀକୁ ଯିବା ଛାଡ଼ିଦିଅ, ନହେଲେ ମୁଁ ତମ ସମସ୍ତଙ୍କୁ ମାରିଦେବି। ଏହା ଶୁଣିବା ପରେ ହାତୀ ରାଜାଙ୍କ ବ୍ୟାଣ୍ଡ ବାଜିଗଲା। ସିଏ ବହୁତ ଡରିଗଲେ ଆଉ ଥର ଥର ହେଇ କହିଲେ, ମୋତେ ବଞ୍ଚାଓ, ଚନ୍ଦ୍ରସର ମହାରାଜ ଏବେ କୋଉଠି ଅଛନ୍ତି? ସିଏ ଚନ୍ଦ୍ରଲୋକ ଠାରୁ ପୃଥିବୀରେ ଚନ୍ଦ୍ରସର ପୋଖରୀରେ ଆସିଛନ୍ତି, ତାଙ୍କଠୁ ହିଁ ମୁଁ ଏଇ ବାର୍ତ୍ତା ନେଇକି ଆସିଛି, ଲମ୍ବକର୍ଣ୍ଣ ଶଶକ ସିଧା ସିଧା କହିଦେଲା। ହାତୀ ରାଜା କହିଲେ, ମୋ ଉପରେ କୃପା କର, ମୋତେ ଚନ୍ଦ୍ର ମହାରାଜାଙ୍କ ପାଖରେ ନେଇକି ଚାଲ, ମୁଁ ତାଙ୍କ ଦର୍ଶନ କରିବି, କ୍ଷମା ଯାଚନା କରିବି। ଠିକ୍ ଅଛି, ଶଶକ କହିଲା, ଆଜି ରାତିକୁ ହିଁ ତମେ ମୋ ସହିତ ଯିବ। କିନ୍ତୁ ତମେ ମହାରାଜାଙ୍କ ପାଖରେ ଯିବନି, ଛୁଇଁବନି, ଦୂରରୁ ହିଁ ପ୍ରଣାମ କରିକି କ୍ଷମା ମାଗିବ। ପୁଣି ରାତି ହେଲା ପରେ ଲମ୍ବକର୍ଣ୍ଣ ହାତୀକୁ ନେଇ ଚନ୍ଦ୍ରସର ପୋଖରୀ ପାଖକୁ ଆସିଲା। ପୋଖରୀର ସଫା ପାଣିରେ ଚାନ୍ଦର ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଉଥିଲା। ପବନ ଚାଳିବା କାରଣରୁ ପୋଖରୀର ପାଣି ହଲୁଥିଲା, ଫଳରେ ଚାନ୍ଦର ପ୍ରତିବିମ୍ବ ମଧ୍ୟ ଟିକେ ଟିକେ ହଲୁଥିଲା। ଲମ୍ବକର୍ଣ୍ଣ ହାତୀ ରାଜାକୁ ଚାନ୍ଦର ପ୍ରତିବିମ୍ବ ଦେଖାଇଲା ଆଉ କହିଲା, ଏଇ ଦେଖ ମହାରାଜା ଚନ୍ଦ୍ର ରାଗିକି କିପରି କାମ୍ପୁଛନ୍ତି, ତମ ସହିତ କିଛି ବି କଥା କହିବେନି, ତମେ ଏଇଠୁ ହିଁ ପ୍ରଣାମ କରିନିଅ। ମୂର୍ଖ ହାତୀକୁ ଏସବୁ କଥା ସତ୍ୟ ବୋଲି ଲାଗିଲା ଆଉ ସେ ଚାନ୍ଦକୁ ପ୍ରଣାମ କରି କ୍ଷମା ମାଗିଲା ଆଉ ସେଇ ଜାଗାରେ ପୁଣି କେବେ ଆସିବନି ଏମିତି ପ୍ରତିଶ୍ରୁତି ଦେଇ ଚାଲିଗଲା। ତାପରେ ହାତୀମାନେ କେବେ ବି ସେଠି ଆସିଲେନି ଆଉ ଏପଟେ ଶଶକମାନେ ନିଶ୍ଚିନ୍ତ ହୋଇ ସୁଖ ଆଉ ଶାନ୍ତି ସହ ରହିବାକୁ ଲାଗିଲେ। ତପିଲେ, ଏଇ କାହାଣୀଟି ଶୁଣି ତମେ କ'ଣ ଶିଖିଲ? ମନୁଷ୍ୟକୁ ସମୟ ହିସାବରେ ଶକ୍ତି ପରିବର୍ତ୍ତେ ଯୁକ୍ତି ବ୍ୟବହାର କରିବା ଉଚିତ, ବଡ଼ ଲୋକଙ୍କ ନାଁ ବ୍ୟବହାର କରି ନିଜ କାମଟିଏ କରିନେବା ଉଚିତ, ଏହା ହିଁ ଠିକ୍।